नमस्कार संडे डिबेट को आपन को स्वागत करछु मु दुर्गा सिसपुनी चर्चा रे आउ जने बाबा ए बाबा हेउछंती दिल्ली रा वीरेंद्र बाबा बाबा तो नहंती आत्मघोषित बाबा ये वीरेंद्र जहां का कलाकार नामा बे बेस चर्चा होछि सारा देश रे चर्चा रे खोरक जगाईछि कारण आध्यात्मिक ईश्वरीय विश्वविद्यालय करथिले ये किंतु विश्वविद्यालय रे नाबालिकांकु एवं युवती मानंकु जोन निर्जातना जिया दउथुआ रो सांगातिक अभिजोग आसीछि तंक विरोध रे जोभलिया बे तंक आश्रम रे रेड करा गला जोभलिया बे आपत्तिजनक जिंस सब सेठी उद्धार करा गला बहुत गुडे प्रश्न सृष्टि करूछि केवल एही घटना नहि विभिन्न समय रे बाबा माने चर्चा को आसुचंती विवादियो हेउचंती जहां कुनै चर्चा आसुचि जहां कुनै अनेक प्रश्न सृष्टि होउछि जे बाबांक ऊपर एते भरोसा काहि कि ए जो आत्मघोषित बाबा जो माने निजो को भगवान बोली कहउचंती तंक ऊपर ए जो आस्था रहिछि से आस्था रे से माने केते योग्य जहां कुनै से माने ठकुचंती भक्त मानंकु किंतु प्रकृत रे बाबा को को माने बाबा जो माने मार्गदर्शक गुरु किए ए समान प्रश्न आसुची जहां कुनै आज हमर संडे डिबेट रो वितर्क बाबा बदनाम नियति वीरेंद्रंक कथा आसुची आत्मघोषित बाबा सीए जे निजोकु कृष्ण बोली कहउथिले एवं अनेक युवती महिला एवं नाबालिकांग मानंक सहित तांक संपर्क रखितिबार सांगातिक अभिजोग आसुची एवं एमितिकि अभिजोग आसुची बहुत जण आश्रम को जाइछंती नाबालिका माने जो मानकर वर्तमान पत्ता मिलुनी समानक ठिकणा मिलुनी जहाकु नै चर्चा जोर धरिछि तांक पूर्वरु राम रहीमक कथा कुहंतु आश्रम बापुंक कथा कुहंतु चंद्रस्वामीक कथा कुहंतु स्वामी नित्यानंद का कथा कुहंतु एमाने समस्त विवाद घर रे आसुछंती एवं समस्त प्राय अधिकांशक विरोध रे आसुची जौन निर्जातनार अभिजोग सबरु बड कथा हेउछि महिला मानंकु एमाने निर्जातना देउछंती व्यभिचार रो शिकार करुछंती तमाम प्रश्न आसुची तथापि आस्था विश्वास जाउनी ओडिसा रे भी एग्जांपल कम नाही आपण संतोष रावलंक कथा कुहंतु सुरेंद्र मिश्रंक कथा कुहंतु सेमानक नारे सांगातिक अभिजोग आसिथिला ए तमाम अभिजोग कुने कि विभिन्न समय रे विवाद भी आछि सबु कुने कि आज हमर वितर्क ए वितर्क रे जो माने मो सहित भाग नेबे जो माने मो सहित अछंती पैनल रे तांक सहित आपनक परिचय करे दउछि मो पाखरे बसछंती सुचिस्मिता मैडम सुचिस्मिता पुष्टि स्वयं सेवी तांक पाखरे बसछंती जगन्नाथ संस्कृति गवेषक श्रीयुक्त प्रफुल्ल रथ तांक पाखरे बसछंती श्रीयुक्त लिंगराज भोई जे पीड़ितांक संपर्क एवं आम सहित अछंती बाबा आर्त त्राण आपन समस्तंकु स्वागत करुछि प्रथमे वितर्क आरंभ करिबे लिंगराज बाबू आपनक ठारु आपनकर भी जने संपर्क से आश्रम को जाइथिले वीरेंद्र बाबांक आश्रम बाबा तो कहबिनि आत्मघोषित बाबा से वीरेंद्रंक आश्रम को जाइथिले तांकर ठिकणा एबे कोन पत्ता केबे मिलनी केते वर्ष हला गलेनी तांक खोज खबर कोन से मोर निज संपर्क निज माणिजे से 2006 मसियारु से आश्रम को जाइथिला 2006 मसियारे जेबे से गला ताकु फोर्सफुली सेठकु पठाइ दिया गला काहीँकि कहि फोर्सफुली पठाइ दिया गला कारण ता पूर्वरु तार बाहाघर स्थिर होइतला से बाहाघर आमर जो रीतिनीति थाए से रीतिनीति अनुसार मु मध्य जाए कि निर्बंध मध्य कर दे कि आसतली किंतु मोर जने निकट संपर्कीय भौणी से कहले ना जो जगह बाहाघर होउची सेठी से परिवार ठीक नुहे तेणुकर आम से बाहाघर भांगी दबा तापर कौन है मुझे हाँ ठीक अच्छे अन्य जगह कौटि बाहर करवा कि दुखर विषय या भितर से क्या नजाणी क्या कुछ न परामर्श न करी से जो आत्मघोषित बाबा जो आध्यात्मिक विश्वविद्यालय जहाँ ना कहुच्छे सेठार नहीं से छाड़ देक आसला से प्राय से 17 वर्ष कि 18 वर्ष पाखापाखी होती है 17 18 वर्ष पाखापाखी नाबालिका होता मत कहीं लगुच जेहेतु आम तार निज माँ मरी जाइला से आसी मौसी घर रोला से जेहेतु आउ का कही पार्लानी मौसी तक नहीं तार छाड़ देखिए दिल्ली आश्रम 2006 शेष थर पर आज पर्यटन के सहित जोजोग आम जो नंबर नहीं दिल्ली आश्रम को फोन करी से कहे ना कौन पुरुष लोक सहित कथबार्ता हो पारे निश्चित रूप सन्देह आ निश्चित निश्चित से भौणी आगे मुझे अभियोग कर बारंबार मत कहे कि ना ना से जो आम भाणीजी जाइए से भल अवस्था अच्छी मुझे कथबार्ता हूँ किसी असुविधा ना मुझे दिल्ली जाए आपको संपर्क परिवार लोक आलोचना होती है जो जो झील 10 वर्ष 11 वर्ष पत्ता मिलूनी पुलिस दबा कह ना से संपर्क होती जेहतु से आम निज भौणी तेणु ता कथ को आम विश्वास करूँ और सी कहे ना से ठीक जगार अच्छी एम जाती निर्दिष्ट व्यवधान में जाकि देखिक आसलू से भल भी क्या सहित भी ना का केवल थे जाइए तार निज भौणी जो भाणीजी
ଦେଇଛି ତାର ବଡ ଭଉଣୀ ଥରେ ମଧ୍ୟ ଯାଇଥିଲା ସେ ଆଶ୍ରମକୁ କିନ୍ତୁ ସେ ଦୁଃଖର ବିଷୟ ସିଏ ତାକୁ ଦେଖା ସାକ୍ଷାତ କରିପାରିଲାନି ତାକୁ କୁହାଗଲା କି ନାହିଁ ସେ ଆଶ୍ରମ ସେ ନାହିଁ ଆଉ ଗୋଟେ ଆଶ୍ରମ ଯାଇକି ସେ ସେଠି ରହିଛି ବର୍ତ୍ତମାନ ତାର ମଧ୍ୟ ବର୍ତ୍ତମାନ ସନ୍ଦେହ ଜୋରସୋର ଉପୁଜୁଛି ଯେ ବାସ୍ତବରେ ମୋ ଭଉଣୀ ବଞ୍ଚିଛି କି ମରିଛି କି କୋଉ ଜାଗାରେ ନା ବର୍ତ୍ତମାନ ରେଡ୍ ପରେ ବି କୌଣସି ପ୍ରକାର ସେମିତି କିଛି ଅନୁସନ୍ଧାନ ମିଳିପାରୁନି ତେଣୁକରି ଆମେ ସତନ ସନ୍ଦେହରେ ରହୁଛୁ ବାସ୍ତବରେ ସେ କୋଉ ଜାଗାରେ ପ୍ରକୃତରେ ତାଙ୍କୁ କ'ଣ କହିକି ନିଆଯାଇଥିଲା ପାଠ ପଢେଇବେ ନା ସେଠି କ'ଣ କରିବେ କ'ଣ ମାନେ କ'ଣ ପ୍ରକୃତରେ ଯେତେବେଳେ ତାକୁ ନିଆଗଲା ତା ମଧ୍ୟ ଯାହା ଜଣାପଡୁଛି ଯୋଉ ଜାଗାରେ ବର୍ତ୍ତମାନ ସୁଦ୍ଧା ଯୁବତୀ ମାନେ ଉଦ୍ଧାର କରୁଛନ୍ତି ତାଙ୍କୁ ଯେତେବେଳେ ଗଣମାଧ୍ୟମ ପଚାରୁଛି ସେ କହୁଛନ୍ତି ନାଇଁ ବାବା ଠିକ ଅଛନ୍ତି ଆଉ ତା ପୂର୍ବରୁ ସେମାନଙ୍କୁ କୁହାଯାଇଥିଲା ଯେ ବାବା ଆମର ଆଗରୁ କହିଥିଲେ କି ଏଇଭଳି ସବୁ ମୋ ବିରୁଦ୍ଧରେ ଅଭିଯୋଗ ମାନେ ଆସିବ ମୁଁ ଜନସମାଜରେ ନିନ୍ଦିତ ହେବି ଅପମାନିତ ହେବି ଏପରିକି ଜେଲ୍ ମଧ୍ୟ ଯିବି ତେଣୁ ତାଙ୍କୁ ଯେତେବେଳେ ପଚରା ହଉଛି ସେ ଏବେ ମଧ୍ୟ କହୁଛନ୍ତି ନା ନାଇଁ ବାବା ଆମର ଆଗରୁ କହିଥିଲେ ତେଣୁ ଆମର କିଛି ବହୁତ ଜଣ ସାଙ୍ଘାତିକ ଅଭିଯୋଗ ବି ଆଣୁଛନ୍ତି ନିଶ୍ଚିତ ଭୋଗ ପାଇଁ ଡକାଯାଉଥିଲା ବାଳିକାମାନଙ୍କୁ ଡକାଯାଉଥିଲା ନିର୍ଯାତନ ଦିଆଯାଉଥିଲା ଅଧିକ ବୟସରେ ଯୋଉମାନେ ରହୁଥିଲେ ତାଙ୍କୁ ଗାଳି ବି କରୁଥିଲେ ବୀରେନ୍ଦ୍ର ଏମିତି ସାଙ୍ଘାତିକ ଅଭିଯୋଗ ବି ଆସୁଛି କାରଣ ଇଏ ତାଙ୍କ ନାଁରେ ଆଗରୁ ବି ବହୁତ ଗୁଡ଼ିଏ କେସ୍ ଅଛି ନିଶ୍ଚିତ ରୂପେ ତେଣୁକରି ସେ ଯେତେବେଳେ ଜାଣିଛନ୍ତି ଯେ ମୁଁ ବହୁତ ପ୍ରକାର ଅନୈତିକ କାର୍ଯ୍ୟରେ ଲିପ୍ତ ଅଛି ମୁଁ ଯୋଉଭଳି କାର୍ଯ୍ୟ କରୁଛି 17-18 ବର୍ଷର ଝିଅଙ୍କୁ କ'ଣ ପାଇଁ ସେଠିକି ପଠାଗଲା ସେତେବେଳେ କିଛି ନିର୍ଦ୍ଦିଷ୍ଟ କାରଣ ହଉଛି ତାଙ୍କୁ କୁହାଗଲା ଯେ ଦେଖେ ଆମେ ଯୋଉ ସମାଜରେ ରହୁଛୁ ସ୍ୱାମୀ ସ୍ତ୍ରୀ ଭିତରେ କଳହ ହଉଛି ସମାଜରେ କଳୁଷିତ ହଉଛି ତେଣୁକରି ତୁ ଅବିବାହିତ ରହିଲେ ତୁ ଏଇ ଭଗବାନଙ୍କୁ ପାଇଯିବୁ ଭଗବାନ ତୋକୁ ସାନ୍ନିଧ୍ୟ ଲାଭ କରୁ ଏଇଭଳି ଭାବରେ ଆଧ୍ୟାତ୍ମିକ ଭାବରେ ତାକୁ ଗୋଟେ ମାନେ ଭଗବାନଙ୍କର ଗୋଟେ ସ୍ୱରୂପ ତାଙ୍କ ଆଗରେ ଥୁଆ ହେଲା ଯାହାଫଳରେ ସେ ବାଧ୍ୟ ହେଇକି ଅନିଚ୍ଛା ସତ୍ତ୍ୱେ ମଧ୍ୟ ଯେହେତୁ ସେ ମୋ ଭଉଣୀ ନିଜେ ଥୋଇଲା ନେଇ ତାକୁ କଣ ସେ ତାର ପ୍ଲସ ଟୁ ପଢୁଥିଲା ଭଉଣୀ ସେ ତା ଆଶ୍ରମ ଗୋଟେ ଖୋଲିଥିଲା ଘରେ ମଧ୍ୟ ଗୋଟେ ଆଶ୍ରମ ଖୋଲିଥିଲା ସେ ଏଠି ବୀରେନ୍ଦ୍ର ଆସୁନଥିଲେ ଘରେ ଗୋଟେ ପାଠଶାଳା ଖୋଲିକି କିଛି ଲୋକଙ୍କୁ ମଧ୍ୟ ସେଠି ଡାକିକି ସେ ଯୋଉ ଜ୍ଞାନ ତାଙ୍କୁ ଦଉଥିଲା ବୀରେନ୍ଦ୍ରଙ୍କ ଜ୍ଞାନ ଦଉଥିଲା ତାଙ୍କର ହଁ ପ୍ରବଚନ ଦଉଥିଲେ ତାଙ୍କର କଣ ସିଡି ଦେଖଉଥିଲେ ଏବଂ ତାଙ୍କ ବହି ଦେଖଉଥିଲେ ଇଏ ହଉଛନ୍ତି ଭଗବାନ ଇଏ ହଉଛି ଲକ୍ଷ୍ମୀ ଇଏ ହଉଛି ନାରାୟଣ ଇଏ ହଉଛନ୍ତି ଶିବ ନିଜେ ନାରାୟଣ ହଉଥିଲେ ନା ନା ସେ ଯୋଉ କହୁଥିଲେ ଆପଣଙ୍କୁ ସ୍ୱାଗତ କରୁଛି ପ୍ରକୃତରେ ଏଇ ଯୋଉ ବାବା ବଦନାମ ଆପଣ ଏଥିରେ ସହମତ ହଉଛନ୍ତି ବାବା ମାନେ ବଦନାମ ହେବେ ଆପଣ ଗୋଟେ କଥା କହିଲେ ଯେତେ ବାବା ଅଛନ୍ତି ଆମ ଭାରତରେ ସବୁଗୁଡାକ ଯୌନ ବିବାଦରେ ଲିପ୍ତ ଅଛନ୍ତି କି ଯେତେ ବାବା ଅଛନ୍ତି ସବୁଯାକ ଯୌନ ବିବିଚାରେ ଲିପ୍ତ ଅଛନ୍ତି କି ମୁଁ ଆପଣଙ୍କୁ କହୁଛି ଯେତିକି ଜଣ ଏକ୍ସାମ୍ପଲ ଦେଲି ସେଇଟା କଣ କମ୍ ଏକ୍ସାମ୍ପଲ କି ଯୋଉଠି 5 କୋଟି ବାବା ଅଛନ୍ତି 5 ଜଣ ବିବେଚନା କଲେ ଆପଣ ଫାର୍ଷ୍ଟ ହେଡିଂ ଲେଖିଲେ ବଦନାମ ବାବା ତାହେଲେ ଗୋଟେ କାମ କରନ୍ତୁ ଯଦି ସବୁତିକ ବାବା ବଦନାମ ଆପଣ ତାଙ୍କ ପିଲା ଛୁଆ ସହକାରେ ସବୁ ବାବାଙ୍କୁ ଫାଶି ଦେଇ ଦିଅନ୍ତୁ କାରଣ ଦେଶରୁ ଦୁର୍ନୀତି ଇଏ ସବୁ ଭ୍ରଷ୍ଟ ଯୋଉ ଦେଶରେ ଆପଣ ଜଣେ ବାବା କି ନାଇଁ ମୁଁ ବାବା ନୁହେଁ ଆପଣ ଲେଖିଛନ୍ତି ବଦନାମ ବାବା ବାବା ଶୁଣନ୍ତୁ ମୁଁ ଗୋଟିଏ କଥା ଆପଣ ମୋତେ କ'ଣ ହେଡିଂ ଦେଇଛନ୍ତି ବାବା ଆତ୍ମଚାଣ ବୋଲି ଡାକିଛନ୍ତି ମତେ ଲୋକ ଡାକନ୍ତି ବାବା ବୋଲି ସେଥିରେ କଥା ନାହିଁ ମୁଁ ଗୋଟିଏ କଥା ପଚାରିବି ଯଦି ଇଣ୍ଡିଆରେ ସବୁତିକ ଜାଗା ବାବା ବିବେଚାରୀ ତାହେଲେ ସମସ୍ତଙ୍କୁ ଏକାତଳନ ଫାଶୀ ଦେଇଦିଅନ୍ତୁ ତାଙ୍କ ଛୁଆପିଲା ସହକାରୀ ଆଉ କେହି ନଥିବେ ଭବିଷ୍ୟତରେ ବଦନାମ କରିବା ପାଇଁ ଦେଶକୁ ଆଉ ଗୋଟେ କାମ ଆପଣ କରିପାରିବେ ଯଦି ବାବା ବଦନାମ ରାମଦେବଙ୍କ ତାଙ୍କୁ ନେଇକି ଆମେ ପ୍ରଶ୍ନ ଉଠେଇବୁନି ଆପଣ ପ୍ରଶ୍ନ ଉଠେଇ ପାରନ୍ତି ବଦନାମ କରୁଛନ୍ତି ମୁଁ ଗୋଟିଏ କଥା କହିବି ଦାମବାବୁ କହିଲେ ବ୍ରାହ୍ମଣ ମାନେ ଭିକମାଗା ତା ବୋଲି ଯେତିକ ମନ୍ତ୍ରୀ ନେତା ଅଛନ୍ତି ଆପଣ କହୁନାହାନ୍ତି ରାମ ରାଇମ୍ଙ୍କ କଥା କୁହନ୍ତୁ ଆଶାରାମ ବାପୁଙ୍କ କଥା କୁହନ୍ତୁ ଯୋଉମାନଙ୍କ ନାଁ ମୁଁ ନଉଛି ସେମାନଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି ନା ନାହିଁ ରାମ ରାଇମ୍ଙ୍କୁ ତ ସଜା ହେଇଛି 20 ବର୍ଷର ଆପଣ ଗୋଟିଏ କଥା କହୁନାହାନ୍ତି ଯିଏ ଯିଏ ଖରାପ କାମ କରିବ ଦଣ୍ଡ ପାଇବ ନୂଆ କଥା କିଛି ନୁହେଁ କିନ୍ତୁ ସବୁ ବାବା କାହିଁ ବଦନାମ ହେବେ ବଦନାମ ସେ ହଉନାହାନ୍ତି ଯିଏ ଧରା ପଡୁଛନ୍ତି ସେ ବଦନାମ ହଉଛନ୍ତି ନାଇଁ ଶୁଣନ୍ତୁ ମୂଳ କଥା ହଉଛି ଏ ଆଲୋଚନାରେ ଦିଟା ପକ୍ଷ ଅଛି ଗୋଟିଏ ପକ୍ଷ ହଉଛି ଯେ ଜଣେ ଆସିଛନ୍ତି ଯାହାଙ୍କର ନିଜର କେହି ଜଣେ ସମ୍ପର୍କୀୟା ସେ ଯାଇଛନ୍ତି ଏବଂ ତା ସେ ଆଉ ଫେରୁନାହାନ୍ତି ଇଏ ହେଲା ଗୋଟିଏ ପକ୍ଷ ଦ୍ୱିତୀୟ ପକ୍ଷଟି ହେଲା ଯୋଉଟା ଆପଣ ଯୋଉ ବିଷୟଟା ଆପଣ ଆରମ୍ଭ କଲେ ଠିକ ବିଷୟଟା ଆରମ୍ଭ କଲେ ଯେ କିଛି ଲୋକଙ୍କ ପାଇଁ ସମଗ୍ର ଭାବରେ ବାବାମାନେ ନିନ୍ଦିତ ହଉଛନ୍ତି ଏଇଟା ହେଲା ପ୍ରସଙ୍ଗ ବର୍ତ୍ତମାନ ଇଏ ଯାହା ଜଣାପଡୁଛି ମୁଁ ଏପର୍ଯ୍ୟନ୍ତ ମଧ୍ୟ
ଆଇ ଏମ୍ ନଟ୍ ପର୍ସନାଲି କନ୍ଭିନ୍ସଡ୍ ଯେ ତାଙ୍କ ଝିଅଟି କେମିତି ସେ ଲୋକର ଘର ଦିଲ୍ଲୀରେ, ଇଏ ରହିବେ ପିପିଲିରେ, କିଆ ଭିତରେ ନିଶ୍ଚୟ ଗୋଟେ କିଛି ଗୋଟେ ବଡ଼ ର୍ୟାକେଟ୍ ନିଶ୍ଚୟ କାମ କରିଥିବ। ତାକୁ ନିଶ୍ଚୟ ଲିଙ୍ଗରାଜ ବା ତାଙ୍କ ଗାଁ ପାଖର ଆଖର ଲୋକ ଜାଣିଥିବେ। ଆଗ ତାକୁ ଧରୁନାହାନ୍ତି କାହିଁକି? ଆଗ ପ୍ରଥମେ ତାକୁ ଧରନ୍ତୁ, ତାଙ୍କର ସେଇ ଯୋଉ କହୁଛନ୍ତି ଯୋଉ ଭଉଣୀ, ଯୋଉ ଭଉଣୀଟି ବସିକିରି ଘର ଭିତରେ ଆଶ୍ରମ କରିକିରି ସେ ନିଜକୁ ଗାର୍ଗୀ ବା ମୈତ୍ରୀ କରିବା ପାଇଁ ଚାହିଁଲା, ଯାହା ସେ ନୁହେଁ, ସେ ଯାହା ନୁହେଁ ତାହା ହେବା ପାଇଁ ଗଲା। ଆଗ ତାହେଲେ ତା ଭିତରେ ଯେମିତି ଦାଦନ ଖଟିବା ପାଇଁ ସବୁ ଦଲାଲ ଥାନ୍ତି, ତା ପକେଇ ଦଲାଲ ଆସିଥିବ, ସେ କଣ ତାକୁ ଧରେଇ ଦଉନି? ଏଟା ପ୍ରଥମ କଥା। ଏଟା ଲିଙ୍ଗରାଜ ଏଠିକି ନ ଆସି ଆଗ ପ୍ରଥମେ ପରିବାର ଭିତରେ ଖୋଜନ୍ତୁ ଯେ ସେଠି ଏ କାମ ଗୁଡାକ କିଏ କରିଥିଲା। ଏଗାର ବର୍ଷ ଭିତରେ ନିଶ୍ଚିତ ରହ ଠିକ କଥା ଅଛି, କିନ୍ତୁ ଗୋଟେ ଜିନିଷ ମୋ ମନକୁ ପ୍ରଶ୍ନ ଆସୁଛି। ଆପଣ ଗୋଟେ ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟ ଖୋଲୁଛନ୍ତି, ସେଠି ଯାଇକି ଯାହା ଅଭିଯୋଗ ଆସୁଛି, ଇଭିନ୍ ଯେଉଁମାନେ ଅନ୍ତେବାସୀ ଥିଲେ ସେମାନେ ଅଭିଯୋଗ ଆଣୁଛନ୍ତି, ନାବାଳିକାଙ୍କ ପ୍ରତି ଯୌନ ନିର୍ଯାତନାର ଅଭିଯୋଗ ଆସୁଛି, ତ ଏଇଠି ପର୍ଟିକୁଲାରଲି ଏଇଟା ଗୋଟେ ସଙ୍ଗୀନ ଅଭିଯୋଗ ନୁହଁ, ଏଇଟା ଗୋଟେ ସାଙ୍ଘାତିକ ଘଟଣା ନୁହଁ, ବାରମ୍ବାର ଏମିତି ଘଟଣା ଘଟୁଛି। ବଢିଆ କଥା ଆପଣ କହିଲେ, ମୁଁ ସେଇଟା ଆସିବା ପାଇଁ ଚାହୁଁଛି। ଗୋଟିଏ କଥା, ସେ ଦୋଷୀ ସାବ୍ୟସ୍ତ, ମୁଁ ସେଇ କଥାଟା ଆଣିବା ପାଇଁ ଚାହୁଁଥିଲି। ସିଏ ଏପର୍ଯ୍ୟନ୍ତ ଦୋଷୀ ସାବ୍ୟସ୍ତ ହେଇନି, ରାମ ରହିମ ଦୋଷୀ ସାବ୍ୟସ୍ତ ହେଇଛନ୍ତି ଆଜ୍ଞା, ଆରୋପ କରୁଛି କି ହତ୍ୟାକାରୀ ନା, ସିଏ ବଡ଼ ବଡ଼ ସ୍କାମ କରି ଖସି ଯାଉଛନ୍ତି। କାଲି ବୀରେନ୍ଦ୍ର ଦୋଷୀ ହେବ ବୋଲି କିଛି ଗ୍ୟାରେଣ୍ଟି ଅଛି କି? ଆରୋସି ମଲା ତାକୁ କେହି ମାରି ନାହାନ୍ତି, ରେଡ୍ ହେଇଥିଲା ଆଜ୍ଞା, ହଁ ରାମ ରହିମ ଦୋଷୀ ସାବ୍ୟସ୍ତ ହେଇଛନ୍ତି। ଆପଣ ଗୋଟିଏ କଥା, ଯେପସି ଦୋଷ ନାଇଁ, ମୁଁ ଗୋଟିଏ କଥା, ଆପଣ ବୀରେନ୍ଦ୍ର ଦୋଷୀ ସାବ୍ୟସ୍ତ ହେଲାଣି କି? ରାମ ରହିମ ଦୋଷୀ ସାବ୍ୟସ୍ତ ହେଇଛନ୍ତି କି ନାହିଁ? ତେଣୁ ମୁଁ ଗୋଟିଏ କଥା କହିବି, ଯିଏ ଦୋଷୀ କରିଛି ଦଣ୍ଡ ପାଉ, ଆମେ ସ୍ୱାଗତ ଦଉଛୁ। ଇଣ୍ଡିଆନ କନଷ୍ଟିଚ୍ୟୁସନରେ ସେ ପାୱାର ଅଛି, ରାମ ରହିମ କି 20 ବର୍ଷ ଆମେ ସ୍ୱାଗତ କରୁଛୁ। ଆମର ଓଡ଼ିଶାରୁ ବି ଆପଣମାନେ ଦେଖିଥିବେ, ମୁଁ ସ୍ୱାଗତ କରୁଛି ତାଙ୍କୁ, କିନ୍ତୁ ମୁଁ ଆପଣ ଯିଏ ଦୋଷୀ ସାବ୍ୟସ୍ତ ହେଇଛନ୍ତି, ଆରୋସି ମରି ତାକୁ କେହି ମାରି ନାହାନ୍ତି, ବଡ ବଡ ସ୍କାମରେ ଖସି ଯାଉଛନ୍ତି। ଜଣେ ଯେପର୍ଯ୍ୟନ୍ତ ଦୋଷୀ ସାବ୍ୟସ୍ତ ନ ହୋଇଛି, ହଜାର ଆଲିଗେସନ ଆସିବ, ନାଇଁ ଆଲିଗେସନ ଆସିଛି କିନ୍ତୁ ଦୋଷୀ ସାବ୍ୟସ୍ତ ଜଣେ ହେଇନି ନା, ସିଏ ଆସିକି ସରେଣ୍ଡର କରୁନାହାନ୍ତି। ଆମେ ତ ସ୍ୱାଗତ କରୁଛୁ, ଯିଏ ଦୋଷୀ ସାବ୍ୟସ୍ତ ଦଣ୍ଡ ପାଉ, କିନ୍ତୁ ସମସ୍ତେ ବାବା ଭଣ୍ଡ ନୁହନ୍ତି, ସମସ୍ତେ ବାବା ବଳତ୍କାର ନୁହନ୍ତି ନା, ଆପଣ ବାବା ବଦନାମ କାହିଁ ଲେଖିଛନ୍ତି? ନା ନା, ସେଟା କେହି କହିବେ ଏବଂ କହିଲେ ମଧ୍ୟ ଆମେ ଦୃଢ଼ ପ୍ରତିବାଦ କରିବା। ଯଦି ସମସ୍ତଙ୍କୁ କହିବା, ସୁଚି ସୁନା ଆପଣଙ୍କ ପାଖକୁ ଆସିବି, ଯେମିତି ଯାହା ବି କହୁଥିଲେ ଆର୍ତ୍ତତ୍ରାଣ ଯାହା ବି କହୁଛନ୍ତି ଦୋଷୀ ସାବ୍ୟସ୍ତ ହେଇନାହାନ୍ତି, କିନ୍ତୁ ଯେଉଁଭଳିଆ ଅଭିଯୋଗ ଆସୁଛି ଏଟା ଗୋଟେ ସାଙ୍ଘାତିକ ଅଭିଯୋଗ ନା ନାହିଁ? ନାବାଳିକାମାନଙ୍କୁ ଯେଉଁଭଳିଆ ଭାବେ ନିର୍ଯାତନ ଦିଆଯାଉଛି, ସେମାନେ ନିଜେ ଆସିକି କହୁଛନ୍ତି, ତ ଜଣେ ଦୋଷୀ ସାବ୍ୟସ୍ତ ହେଲା ପରେ ହିଁ ଯାଇକି କ୍ୱେଶ୍ଚିନ୍ ରେଜ୍ କରାହବ, ତାହେଲେ ତ କିଛି କେବେ ସଚେତନତା ବି ଆସିବନି, ତାପରେ କେହି ତ ସ୍ୱର ବି ଉଠେଇବେ। ଦେଖନ୍ତୁ, ଯେତେବେଳେ ମଣିଷ ମନ ଭିତରୁ ଆତ୍ମବିଶ୍ୱାସଟା ମରିଯାଉଛି, ସେତେବେଳେ ଅନ୍ଧବିଶ୍ୱାସଟା ଆରମ୍ଭ ହେଉଛି। ଆଉ ବର୍ତ୍ତମାନ ଆପଣ ଆଗରୁ ଯେତେ ଦେଖିଲେଣି, ଯୋଉ ବାବାଙ୍କର ସବୁ କାରନାମା ଦେଖିଲେଣି, ସେ ସୁର ବାବୁ ହୁଅନ୍ତୁ, ସାର୍ଥ ବାବୁ ହୁଅନ୍ତୁ, ରାମ ରହିମ ହୁଅନ୍ତୁ, ସବୁ ଜାଗାରେ ମହିଳାମାନେ ହିଁ ପୀଡିତ ହେଉଛନ୍ତି, କୌଣସି ପୁରୁଷକୁ ଏଠି ପୀଡିତ ବୋଲି କୁହାଯାଉନି। ଆପଣମାନେ ଦେଖନ୍ତୁ, ସବୁ ଜାଗାରେ ମହିଳାମାନଙ୍କୁ ନେଇକି ସବୁକିଛି ଯାହା ବି ହଉଛି ମହିଳାମାନଙ୍କୁ ନେଇକି ହଉଛି। ଆଉ ବର୍ତ୍ତମାନ ମୋର ଲିଙ୍ଗରାଜ ବାବୁଙ୍କର କଥା ମୁଁ ଶୁଣୁଥିଲି, ତାଙ୍କର ଯୋଉ ଝିଆରିଟି ଯୋଉ ଭାଣିଜୀଟି ଯାଇଛି, ଗୋଟେ ଘରୁ 10-11 ବର୍ଷ ଗୋଟିଏ ଭାଣିଜୀଟି ଯାଇଛି, ଯାହାର ମା ଚାଲିଯାଇଛି, କେହି କାହାର ଦିଟା ଗୋଟେ ଦାୟିତ୍ୱବୋଧ ନୁହେଁ ଯେ ସେ କୁଆଡେ ଗଲା ବୁଝିବା ପାଇଁ। ଯେତେବେଳେ ଆମେ ଗୋଟେ ଆମ ସେ ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟକୁ ସେ ପାଠ ପଢିବା ପାଇଁ ଗଲା, ଠିକ ଅଛି, ଆମେ ସେଟାକୁ ମାନୁଛେ, କିନ୍ତୁ ଆମେ ଯେତେବେଳେ ତା ସାଙ୍ଗରେ କଣ୍ଟାକ୍ଟ କରିପାରୁନେ, ଆମେ ଯେତେବେଳେ ବାରମ୍ବାର ଯାଉଛେ, ଆମକୁ କୁହାଯାଉଛି ସେ ଆଉ ଗୋଟେ ଆଶ୍ରମକୁ ଅଛି, ଆମେ ଆମର ଦାୟିତ୍ୱହୀନତା ଏଇଠି ପରିଚୟ ଦଉଛେ। ଆମର ଏଇଠି ପ୍ରଥମ ଦାୟିତ୍ୱ ହଉଛି ସେ ଝିଅଟି ଗଲା କୁଆଡେ, ଏଇ ଗୋଟିଏ ଝିଅ ଭଳି ସେଠି ଯୋଉ 162 ଝିଅ ଥିଲେ, ଜଣଙ୍କ ଉପରେ ଏତେ ଭରସା, ଏତେ ବିଶ୍ୱାସ କେମିତି? ହଁ, ନିଶ୍ଚିତ ଭାବରେ କେମିତି, ଆପଣ ନିଶ୍ଚିତ ଭାବରେ, ଆମେ ଯେତେବେଳେ ଘରୁ 2 ଦିନ ପାଇଁ ଗୋଟିଏ ଛୁଆଟେ ଚାଲିଯାଉଛି ଆମେ ବୁଝୁଛୁ, କିନ୍ତୁ ବର୍ତ୍ତମାନ ଯୋଉ 162ଟି ସେଠି କୁହାଯାଉଛି ଯେ ସେଠି ଝିଅ ଥିଲେ, ମହିଳା ଥିଲେ, ଆଉ ବିଶେଷ କରି ନାବାଳିକାମାନଙ୍କୁ ଯୋଉପରି ଭାବରେ ସେମାନେ ବନ୍ଦୀ କରି ରଖିଥିଲେ, ସେ ନାବାଳିକାମାନଙ୍କର
ଆଜ୍ଞା ଗୋଟିଏ ନାବାଳିକା ନାଇଁ ନାଇଁ ଶୁଣନ୍ତୁ, ସେ ନାବାଳିକା ହୁଅନ୍ତୁ କି ସାବାଳିକା ହୁଅନ୍ତୁ, ସେଠି କଣ ଥିଲା? ସେଠି ଏଗ୍ରିମେଣ୍ଟ କରାଯାଇଥିଲା, ପ୍ୟାରେଣ୍ଟସ ମାନେ ଯାଇକି ଏଗ୍ରିମେଣ୍ଟ କରୁଥିଲେ ଆମେ 18 ବର୍ଷ ପର୍ଯ୍ୟନ୍ତ ସେମାନଙ୍କ ବିଷୟରେ ଛଡା ହବନି। ଏଇଟା କୌଣସି ବିଶ୍ୱବିଦ୍ୟାଳୟ କିମ୍ବା କୌଣସି କୌଣସି ଜାଗାରେ ଆପଣ ପାଠ ପଢିବେ କିମ୍ବା ଆଧ୍ୟାତ୍ମିକ ସଚେତନତା ଦେବେ ଏମିତି କୌଣସି ଜାଗାରେ ନାହିଁ। ତା ସେତେ ସେଇ ସମୟରେ ଗୋଟେ ମନ ଭିତରେ ଗୋଟେ ଅବିଶ୍ୱାସ ଜାତ ହବା ଦରକାର ଯେ କଣ ଅଛି ଏ ଭିତରେ, କଣ ଅଛି ଯେ ଆପଣ 18 ବର୍ଷ ପର୍ଯ୍ୟନ୍ତ ତାକୁ ଦେଖା କରିପାରିବେ ନାହିଁ, ତା ସାଙ୍ଗରେ କୌଣସି କଣ୍ଟାକ୍ଟ ରଖିପାରିବେନି। ସବୁ ଜାଣିଛନ୍ତି, ମୁଁ କହିବା ହଉଛି ମୋର କହିବା କଥା, ପ୍ରଥମେ ଯୋଉ ପ୍ୟାରେଣ୍ଟସ ବି ନେଇକି ଛାଡୁଛନ୍ତି କିମ୍ବା ଯୋଉ ରିଲେଟିଭ ନେଇକି ଛାଡୁଛନ୍ତି ସେମାନେ ସବୁ ଜାଣୁଛନ୍ତି କଣ ହଉଛି, କିନ୍ତୁ କାହିଁକି କହୁନାହାନ୍ତି ସେଇଟା ଗୋଟେ ପ୍ରଶ୍ନବାଚୀର କଥା। ଆଉ ଦ୍ୱିତୀୟ କଥା ହେଲା ସେଠିକାର ଯୋଉ ସ୍ଥାନୀୟ ବାସିନ୍ଦା ସେମାନେ କହୁଛନ୍ତି ଯେ ଆମେ ଶୁଣୁ ସେ ଆଶ୍ରମ ଭିତରୁ ଝିଅମାନଙ୍କର କାନ୍ଦୁଥିବାର ସ୍ୱର ଆମେ ଶୁଣୁ, ତଥାପି କେହି ତା ପ୍ରତିବାଦ କରିନାହାନ୍ତି। ଆଉ ଆପଣ ଦେଖନ୍ତୁ ଦିଲ୍ଲୀରେ, ଦେଖନ୍ତୁ ଦିଲ୍ଲୀରେ ଦିଲ୍ଲୀରେ ଯଦି ଏପରି ଘଟଣା ଘଟିପାରୁଛି ତାହେଲେ ଆପଣ ଭାବନ୍ତୁ କୋଉ କୋଉ ଜାଗାରେ ଏପରି ଘଟଣା ଘଟୁଥିବ। ପ୍ରକୃତରେ ବାବା କି? ପ୍ରକୃତରେ ବାବା ଆମେ କାହାକୁ କହିବା? ବାବା ସମସ୍ତେ ତ ବାବା ନୁହନ୍ତି, ପ୍ରକୃତରେ ବାବା କି? ବର୍ତ୍ତମାନ ଏଇଟା ଏଇଟା ପ୍ରକୃତ କଥା ଆମେ ଆଲୋଚନା କରିବା ଉଚିତ, ଏବଂ ଆମର ଆଲୋଚନା ଦିଗ ସେଇ ଆଡ଼ିକି ଯିବା ଦରକାର। କାହିଁକି ନା ବର୍ତ୍ତମାନ ଇଏ ଗଲା 100 ବର୍ଷ ବା 150 ବର୍ଷ ଭିତରେ ଯେତେ ଏଇ ଯୋଉ କହିଲେ ଯେ କେବଳ ନାରୀମାନେ ପୀଡିତା ପୀଡିତା ହଉଛନ୍ତି, ନାରୀମାନେ ପୀଡିତା ହଉଛନ୍ତି ମାନେ ତାଙ୍କ ସାଙ୍ଗରେ ପୁରୁଷମାନେ ବି ଥିବେ, ଉତ୍ପୀଡକ ପୁରୁଷ ନ ରହିଲେ ପୀଡିତା ନାରୀ ଆସିବେ କୁଆଡୁ? ତେଣୁ ଉତ୍ପୀଡକ ପୁରୁଷ ବି ଅଛନ୍ତି। ତେଣୁ ଇଏ ଗୋଟେ ଏଟାକୁ ଛୁଟିଆ କଥାରେ କହିଲେ ଏମାନେ ଗୋଟାଏ ଏଠି ଗୋଟାଏ ଇଂରାଜୀରେ ଯେମିତି ଆପଣମାନେ କହୁଛନ୍ତି ଇଏ ଗୋଟେ ଗୋଟେ ଭାଣ୍ଡ କାରଖାନା ଚାଲିଛି ଯୌନ ସନ୍ତ୍ରାସ, ଏଥିରେ ଆଉ କିଛି ନାହିଁ। ଏବଂ ଦ୍ୱିତୀୟ କଥା ହଉଛି ଆଉ ଗୋଟେ ଭଲ ପ୍ରଶ୍ନ ସେ ଉଠେଇଲେ ଯେ 11 ବର୍ଷ କାଳ ତମେ ଅପେକ୍ଷା କଲ, ତମେ ନିଜେ ନେଇକି ଛାଡ଼ିଲ, ତାହେଲେ ତମେ କିଛି ମାଲପାନି ପାଇଥିବ ବା କିଛି ପାଉଥିବ ସେଇ ଲୋଭରେ ଛାଡ଼ିଛ, ନହେଲେ କିଏ ନିଜ ପିଲାକୁ ନେଇକି ଏଭଳି ଗୋଟେ ଜାଗାରେ ଛାଡ଼ିବ? ଦୂରରୁ ଦିଲ୍ଲୀରେ ଛାଡ଼ିଲ, ୟା ପତା ମିଳିଲା କେମିତି? ଆଜି ତମେ ଆଜି କହୁଛ 11 ବର୍ଷ ପରେ, ଆଗରୁ କଣ ପାଇଁ ଚୁପ୍ ଥିଲ? ଏ ମଧ୍ୟ ତମେ ମଧ୍ୟ ସନ୍ଦେହ କରନି। ଲିଙ୍ଗରାଜ ବାବୁଙ୍କ କାର୍ଯ୍ୟକଳାପ ଦାୟିତ୍ୱହୀନ, ଯେତିକି ଦାୟିତ୍ୱହୀନ ନୁହେଁ ତା ମଧ୍ୟ ସେତିକି ମଧ୍ୟ ସନ୍ଦେହଜନକ। ତାପରେ ଆର ପ୍ରଶ୍ନ, ଏଇ ଯୋଉ ବାବା ମାନଙ୍କର ଅଭ୍ୟୁଦୟ ଘଟିଛି, ଏ ବାବା ମାନଙ୍କର ଅଭ୍ୟୁଦୟ ଆମର ଶାସନତନ୍ତ୍ର କରିଛି। ଆପଣଙ୍କୁ ମୁଁ କହୁଛି 1914 ମସିହାରୁ 2017 ମସିହା ଭିତରେ 1914ରେ ସର୍ବପ୍ରଥମ ଥର ପାଇଁ ସରକାର ଗୋଟେ ବାବା ଦେଇଥିବା କଲା, ଯାହାର ଯିଏ ପାରମ୍ପରିକ ଧର୍ମଗୁରୁ ନଥିଲା, ତା ଧାର୍ମିକ ଅଭ୍ୟାସ କିଛି ନଥିଲା, ନିଜେ ଇଂରେଜ ସରକାର ଭାରତୀୟମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ଆଉ ତାର ଔପନିବେଶିକବାଦକୁ ଚଳେଇବା ପାଇଁ ସେ ନିଜେ ଇଂଲିଶ ବାବା ତିଆରି କଲା। ସେ ଭାରତୀୟ ଲୋକମାନଙ୍କୁ କହିଲା ତମେ ହଉଛ ବଡ ବାବା, ତମେ ହଉଛ ବିଶ୍ୱଗୁରୁ, ତମେ ହଉଛ ଅମୁକ ସମୁକ, ଏଇଭଳି ଉପାଧି ଦେଇକି ଆଉ ସେଇ ଦିନ ଠାରୁ ଆଜି ପର୍ଯ୍ୟନ୍ତ ଇଏ ବାବା ମାନେ ଚାଲି ଆସିଛନ୍ତି। ପ୍ରକୃତରେ ବାବା କିଏ? ପ୍ରକୃତରେ ବାବା କିଏ? ବାବା ମାନେ କଣ? ପ୍ରକୃତରେ ବାବା କହିବା ପାଇଁ ହେଲେ ଆମର ଧର୍ମଶାସ୍ତ୍ରରେ କୁହାହେଇଛି ଯେ ସେମାନେ ପାରମ୍ପରିକ ଆଶ୍ରମକୁ ଯିବେ, ପାରମ୍ପରିକ ଆଶ୍ରମରେ ସେମାନେ ଯାଇ ସେଠି ଉଭୟ ଚାରିତ୍ରିକ ଚରିତ୍ର ଗଠନ ଏବଂ ଶିକ୍ଷା ଗ୍ରହଣ କରିବେ, ନୀତିମୟ ଜୀବନ ଯାପନ କରିବେ ଭୋଗ ବିଳାସ ଠାରୁ। ଠିକ ଅଛି, ଠିକ ତ ଆର୍ତ୍ତତ୍ରାଣ ଆପଣ ଆପଣଙ୍କୁ ଆପଣ ଆପଣ ବାବା ଆର୍ତ୍ତତ୍ରାଣ ବାବା ଇଏ ଆପଣଙ୍କୁ ଡାକୁଛନ୍ତି ସମସ୍ତେ, ନା ଆପଣ ବି ଯାହା କହିଲେ ଶିକ୍ତ ରଥ ସେଇଗୁଡାକୁ ସବୁ କ୍ୱାଲିଫାଇ କରିଛନ୍ତି? ଶୁଣନ୍ତୁ, ମୁଁ ଆପଣ ଯାହା କହିଲେ ସବୁଠାରୁ ତ ମୁଁ ହେଉଛି ଭିନ୍ନ, ନା ମୁଁ ମଠରେ ରହୁଛି ନା ଖଟରେ ରହୁଛି କିଛି ନାହିଁ, ମୁଁ ଘରେ ରହୁଛି, ମୋର ମୁଁ ରୋଗୀ ସେବା କରୁଛି, ଲୋକ କିଏ କଣ ଡାକିଲେ ସେଥିରେ ମୋର କିଛି ମତଲବ ନଥାଏ, କିଏ ଭାଇ ଡାକୁଛି କିଏ ବାବା ଅପେକ୍ଷା ବେଟର ଆପଣଙ୍କୁ ଡାକ୍ତର କୁହାଯାଉଛି, ମୁଁ ତ ମୋର ଘରେ ଅଛି। ଆପଣ କାହାକୁ ମନା କରୁନାହାନ୍ତି ଯେ ମୋତେ ବାବା ଡାକନ୍ତୁନି ବୋଲି? କହିବ ଡକ୍ଟର ତ କହୁନାହାନ୍ତି, ମୋତେ ରୋଗ ଗୁରୁ ବହୁ ଡାକିଲେଣି। ଲୋକଙ୍କୁ ସେବା ଏଠି କରୁଛୁ ଆମେ, ଏଠି ଆପଣ ଦେଖନ୍ତୁ ରାତି 11ଟାରେ ଲୋକ ନା ବାବାଙ୍କୁ ମୁଁ ପସନ୍ଦ କରୁନି, ଏଇ ମାନଙ୍କ ସକାଶେ ଭଣ୍ଡ କେତେ ଜଣ ସକାଶେ ମୁଁ ନିଜକୁ ନିଜକୁ ଘୃଣା ଲାଗୁଛି। ସେଇ ଭଣ୍ଡ ମାନଙ୍କୁ ହିଁ ଆମେ ବାବା ବଦନାମ କରୁଛୁ, ସମସ୍ତଙ୍କୁ କରୁନୁ? ଆପଣ ଯୋଉ କ୍ୱେଶ୍ଚିନ୍ ଉଠାଉଥିଲେ ସେଇଟା ମୁଁ ତାର ଉତ୍ତର ଦେବା ପାଇଁ ହିଁ ପ୍ରଶ୍ନ କରିଥିଲି। ଶୁଣନ୍ତୁ, ସେଇ ଯୋଉ କଥା ଆପଣ କହିବେ ଆପଣ ଫେରିବି, କିନ୍ତୁ ପୁରୀ ଯିବି, ପୁରୀରେ ଅଛନ୍ତି ଆମ। ଆପଣ ଗୋଟିଏ କଥା କହିବି ଶୁଣିବେ କି? ଗୋଟିଏ ମିନିଟ୍, ଗୋଟେ ଗୋଟେ ସେକେଣ୍ଡ ଥରେ ହ୍ୟାଲୋ ଆପଣ ଦେବି, ଆପଣ ଯୋଉ କହୁନାହାନ୍ତି, ଯଦି ଆପଣ କହୁଛନ୍ତି ସବୁ ବାବା ବଦନାମ, ଆଗ ରାମଦେବଙ୍କ ଯୋଉ ସାମଗ୍ରୀ ତାକୁ ବନ୍ଦ କଲେ, ସିଏ ତ ହେଉଛି ଜେଡ୍ ସିକ୍ୟୁରିଟିରେ ଯାଉଛି, ସିଏ ବଡ଼ ବାବା। ସାଇବାବାଙ୍କ ମନ୍ଦିରକୁ ଲୋକଙ୍କୁ ଯିବାକୁ ବନ୍ଦ କରନ୍ତୁ, ତମେ ଯାଅ ନାହିଁ, ସିଏ ବି ବନ୍ଦ।
ଯେତେ ବାବା ମୁଁ ଆଜ୍ଞା ପ୍ରଥମରୁ ଆପଣଙ୍କୁ ଏଠି ଗୋଟେ କ୍ଲାରିଫାଏ ଦେଇଦେବାକୁ ଚାହୁଁଛି, ମୁଁ ସେଇଥିପାଇଁ ପଚାରିଲି ବାବାଙ୍କ ସଂଜ୍ଞା କ'ଣ। ମୁଁ ସବୁ ବାବାଙ୍କୁ ବଦନାମ କରିବା ପାଇଁ ଏଠି ସ୍ଲଗ୍ ଦେଇନି ଆପଣଙ୍କୁ, ସେଇ କଥା ହିଁ ମୁଁ ପଚାରିଲି। ଆଉ ଏଠି କ୍ଲାରିଫାଏ କରୁଛି ପ୍ରକୃତରେ ବାବା କିଏ, ଯୋଉମାନେ ଯୋଉମାନେ ଯୌନ ନିର୍ଯାତନା ଦେଉଛନ୍ତି ସେମାନେ ବାବା କିଏ, ନାଇଁ ଯୋଉମାନେ ଯୌନ ନିର୍ଯାତନା ଦେଉଛନ୍ତି ସେମାନେ ବାବା କିଏ, ତାଙ୍କୁ ବାବା କୁହାଯାଉଛି, ସେମାନେ ବଦନାମ ହେଲେନି। ବାବା କିଏ କହିବେ ତାଙ୍କୁ, ଯୋଉମାନେ ଯୋଉମାନେ ଉର୍ଦ୍ଧ୍ୱରେ ରହିବା କଥା ସେ ଯଦି ନିଚ କାମ କରିବେ, ଆପଣଙ୍କୁ ବି ତ ବାବା କହୁଛନ୍ତି ନା, ଆପଣ ବାବା ମନା କରୁନାହାନ୍ତି, ଆପଣ କାଟି ଦିଅନ୍ତୁ ବାବା ଆର୍ଥ ତାଣ ଲେଖନ୍ତୁନି, ଆପଣ ମନା କରନ୍ତୁ ମୋ ବାବା ନୁହେଁ ବୋଲି କୁହନ୍ତୁ ଆପଣ। ଆପଣ ଆପଣ ବାବା ଶୁଣନ୍ତୁ, ଯିଏ ଯାହା ଡାକିଲା ଶୁଣନ୍ତୁ, ମୁଁ ଗୋଟିଏ ପଦ କଥା କହୁଛି। ଆଗରୁ ଯୋଉ ଆମର ଲୋକ ଡାକିଲେ, ଲୋକ ନେଇ କ'ଣ ଆମର ଅଛି, ଆମେ ତ ଦେଖନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି ନା, ମୁଁ ମୋ ଆଶ୍ରମରେ ଅଛି, ମୁଁ ସକାଳ ରାତି 11 ଦିନ ସକା�େ ଲୋକଙ୍କ ସେବା ଚାଲିଛି, ସକାଳ 9 ରାତି 11 ବାର, ଏଥର ଆମର ଲୋକଙ୍କର କିଛି ସମ୍ପର୍କ ନାହିଁ ନା। କିନ୍ତୁ ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ଯେଉଁ ଲୋକ ଆଶ୍ରମକୁ ରହୁଛୁ, ଗଭର୍ଣ୍ଣମେଣ୍ଟ ସେଠି ନିରକୁଶ କିଛି ରହିବା ଦରକାର, ଇଣ୍ଟରଫିୟର ଆଶ୍ରମ ଭିତରେ କ'ଣ ହେଉଛି କ'ଣ ନାହିଁ ଗଭର୍ଣ୍ଣମେଣ୍ଟ ଦେଖିବା ଦରକାର, ଗଭର୍ଣ୍ଣମେଣ୍ଟ ଶୋଉଛି କାହିଁକି। ନା ନା ଖାଲି ସେଠି ନୁହେଁ, ଆପଣଙ୍କ ଏଠି ବହୁତ ମେସେଜ ସେଣ୍ଟର ଫେଣ୍ଟର ଅଛି, ଏଗୁଡ଼ା ବର୍ତ୍ତମାନ ସେଇଟା ହେଉଛି ମୂଳ କର୍କଟ ରୋଗ ଆତ୍ମତୃଣ, ଆପଣ ବୁଝନ୍ତୁ। ବର୍ତ୍ତମାନ ବିଭିନ୍ନ ଆଳରେ ସେ ସମ୍ପର୍କରେ ବି ଆଲୋଚନା କରିବା, ପୁରୀ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ, ଅକ୍ଷୟଙ୍କ ସହିତ କିଛି ଲୋକ ବି ସେଠି ଅଛନ୍ତି ପୁରୀ ବାସିନ୍ଦା, ଯୋଉମାନେ ପ୍ରକୃତରେ କହିବେ ଏଇ ଯୋଉ କାରନାମା ହଉଛି ତାକୁ ନେଇକି ପ୍ରତିକ୍ରିୟା ରଖିବେ। ଅକ୍ଷୟ କଣ ରହିଛି ଲୋକଙ୍କ ପ୍ରତିକ୍ରିୟା? ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେଉଁ ବାବାଙ୍କୁ ନେଇକି ଚର୍ଚ୍ଚା ଚଳୁଛି, ସେଠୁ ଲୋକଙ୍କ ମନରେ ମଧ୍ୟ ବାବା ଶବ୍ଦକୁ ନେଇକି ମଧ୍ୟ ଅନେକ ଅସନ୍ତୋଷ ଦେଖାଯାଉଛି। ଆମ ସହିତ ପୁରୀ ସହରବାସୀ ଅଛନ୍ତି, ତାଙ୍କଠୁ ଜାଣିବା। ଆଜ୍ଞା କ'ଣ କହିବେ, ଯେଉଁ ବାବାଙ୍କ ନାଁକୁ ନେଇ ଅନେକ ଯୌନ କେଳିଙ୍କରେ ହେଉ ବିଭିନ୍ନ ବିବାଦୀୟ କଥା ଆସୁଛି, ଆପଣ କିଭଳି ଅନୁଭବ କରୁଛନ୍ତି ବାବାମାନଙ୍କୁ କିଭଳି ହୋଇପା ଦରକାର? ଏଠି ବହୁତ ଭଲ ବାବା ଅଛନ୍ତି, ପ୍ରକୃତ ସାଧୁ ଅଛନ୍ତି, ଯେଉଁମାନେ କି ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି, କିନ୍ତୁ କିଛି ମୁଁ ବୋଧେ ଭାବୁଛି ସଂଖ୍ୟା ବହୁତ ନଗଣ୍ୟ, ଯେଉଁମାନେ କି ଏହି ସମୟରେ ଯୌନ କେଳେଙ୍କାରୀ ବା ଅନ୍ୟାନ୍ୟ ସବୁ ବହୁ ଖରାପ କାର୍ଯ୍ୟରେ ଲିପ୍ତ ରହିଛନ୍ତି, କିନ୍ତୁ ତାକୁ ପ୍ରତିହତ କରିବା ପାଇଁ ଆମର ଯେଉଁ ଇଣ୍ଟେଲିଜେନ୍ସ ଏଜେନ୍ସି ସେ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ଗୋଇନ୍ଦା ସଂସ୍ଥା ଆପଣ ଆମର ନାହିଁ, ଗୋଇନ୍ଦା ସଂସ୍ଥା ଏଗୁଡ଼ା ସବୁ ଦେଖିବା କଥା, କେଉଁ ଜାଗାରେ ଭଲ କାମ ଚାଲୁଛି କେଉଁ ଜାଗାରେ ଖରାପ କାମ ଚାଲୁଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି ଗୋଇନ୍ଦା ସଂସ୍ଥା, ଯାହାଫଳରେ ଏହିସବୁ କାର୍ଯ୍ୟ ଚାଲିଛି, ଯୌନ କେଳେଙ୍କାରୀ ଚାଲିଛି, ଏବଂ ଆମେ ଦେଖୁଛୁ ଆସ୍ତେ ଆସ୍ତେ ଜଣେ ଜଣେ କିଏ ବାବା ଧରା ହେଉଛନ୍ତି, ଏବଂ ସମାଜରେ ଗୋଟେ ଖରାପ ଧାରଣା ଆସୁଛି ଯେ ବାବାମାନେ ଖରାପ। ଦେଖନ୍ତୁ, ଗୋଟେ ଖରାପ ଧାରଣା ସୃଷ୍ଟି ହେଉଛି ବାବାମାନେ ଖରାପ, ଆପଣ କିଭଳି ମନ୍ତବ୍ୟ ରଖିବେ? ଦେଖନ୍ତୁ, ଓଡ଼ିଶାରେ ଯେମିତି ବିଜେଡ଼ି ସରକାର ଗୋଟେ ସାରଥି ବାବାକୁ ପୃଷ୍ଠପୋଷକତା ଯୋଗାଉଥିଲେ, ସେହିପରି କେନ୍ଦ୍ରରେ ମୋଦି ସରକାର ଏହିସବୁ ବାବା ରାମ ରହିମ ବାବା ଏବେ ଜେଲ୍ ଗଲେ, ଏବଂ ଏବେ ଯେଉଁ ବାବା ଧରା ପଡ଼ିଛନ୍ତି ବୀରେନ୍ଦ୍ର ଦେବ ଦୀକ୍ଷିତ, ସିଏ ବି ଏହିପରି ମୁକ୍ତ ବିଶ୍ୱ ଧାର୍ମିକ ବିଶ୍ୱବିଦ୍ୟାଳୟ ବୋଲି ଯେଉଁ ସଂସ୍ଥା ଚଲେଇଥିଲେ, ଏହି ସଂସ୍ଥାରେ ଗୋଟେ ବିରାଟ କାୟ ଚେନ୍ ଆଜ୍ଞା ଚାଲୁଥିଲା, ଯେଉଁଠି ନିଶ୍ଚୟ ଯୌନ କେଳେଙ୍କାରୀ ଝିଅମାନଙ୍କୁ ନିଶା ଦେଇ ଏବଂ ଝିଅମାନଙ୍କର ଜବରଦସ୍ତି ସେଠି ଜୋର ରଖି ଯିଏ ପ୍ରତିବାଦ କରୁଥିଲା ତାକୁ କାହାକୁ ଦୌଡ଼ିରେ ଝୁଲିଆ ହେଇକି ଫାଶୀର ଆତ୍ମହତ୍ୟାର ଚିତ୍ର ଦେଉଥିଲେ, କାହାକୁ ଛାତୁରୁ ପେଲିକି ଆତ୍ମହତ୍ୟା ଚିତ୍ର ଦିଆଯାଇଛି, କିନ୍ତୁ ଏଇ ଝିଅମାନଙ୍କୁ ଦେଶ ବିଦେଶରେ ମାନେ ଭାରତରେ 12 ରାଜ୍ୟରେ ଏଇ ବାବାଙ୍କର ଆଶ୍ରମ ଥିଲା ଅଛି, ଏବଂ ପ୍ରାୟ ଆନ୍ତର୍ଜାତିକ ସ୍ତରରେ 6 ଦେଶରେ ବି ଆଶ୍ରମ ଅଛି, ବିଭିନ୍ନ ଆଡ଼ିକି ଝିଅ ଏଠୁ ଚାଲାଣ ହେଉଥିଲେ। ଆଉ ସବୁଠୁ ଦୁଃଖର କଥା, ଓଡ଼ିଶାରେ ବି 2 ଝିଅ ସେଠି ଅଛନ୍ତି ବୋଲି ଆମେ ଖବର ପାଉଛୁ, ନିହାତି ଏଇଟା ଅତ୍ୟନ୍ତ ଦୁଃଖର କଥା। ସରକାର ଏହା ଉପରେ ସେମିତି ଦୃଢ଼ କିଛି ପଦକ୍ଷେପ ନିଅନ୍ତୁ, ଯେଉଁଟାକି ଭବିଷ୍ୟତରେ ଏପରି କୋଇ କରିବା ପାଇଁ ସାହସ କରିବନି। ଆପଣ କ'ଣ କହିବେ, ବାବା ଶବ୍ଦକୁ ନେଇକି ଧୀରେ ଧୀରେ ବଦନାମ ହେବା ଲାଗିଛି ଏବଂ ଲୋକଙ୍କ ମାନସିକତା ପରିବର୍ତ୍ତନ ହେବାର ଲାଗିଛି? ବାବାମାନେ ଆଜିକାଲି ବହୁତ ଅନୈତିକ କାର୍ଯ୍ୟ ଲିପ୍ତ ରହୁଛନ୍ତି, ଯେମିତି ଆମ ଓଡ଼ିଶାରେ ସୁର ବାବା, ସାରଥି ବାବା, ବାନା ବାବା, ଏମିତି ଅନେକ ଉଦାହରଣ ଦେଖିବାକୁ ମିଳିଛି। କାରଣ ଆମର ମହିଳାମାନେ ସାଧାରଣତଃ ହିନ୍ଦୁ ମହିଳାମାନେ ଶାନ୍ତଶିଷ୍ଟ, ସେମାନେ ପଥରକୁ ଦେବତା କହିଲେ ମଧ୍ୟ ସେମାନେ ଦେବତା ଭାବି ପୂଜା କରନ୍ତି, କିନ୍ତୁ ବାବାମାନଙ୍କୁ ଭଗବାନ ଭାବି ପୂଜା କରନ୍ତି। ବାବାମାନେ ମହିଳାମାନଙ୍କ ସହିତ ବହୁତ ଅନୈତିକ କାର୍ଯ୍ୟ କରୁଛନ୍ତି, ଏବଂ ବାବାମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଦେଖନ୍ତୁ, ଆମର ମାନସିକତାକୁ ନେଇକି ସେମାନେ ଚଞ୍ଚକତା କରୁଛନ୍ତି, ଆପଣ କ'ଣ କହିବେ, ବାବା ଶବ୍ଦକୁ ନେଇ ଏବେ ଲୋକମାନେ ସନ୍ଦେହ ଜାତ ହେଲେଣି? ଭାରତ ଗୋଟେ ଧର୍ମ ପ୍ରଧାନ ଦେଶ, ଏଠି ଧର୍ମ ବିଶ୍ୱାସ, ଅଗାଧ ଧର୍ମ ବିଶ୍ୱାସ ଲୋକମାନଙ୍କର ଅଛି, ଏବଂ ଅନ୍ଧବିଶ୍ୱାସ ରାଷ୍ଟ୍ର ମଧ୍ୟ ପୃଥିବୀରେ, ଯଦି ଅନ୍ଧବିଶ୍ୱାସ ରାଷ୍ଟ୍ର ଗୋଟେ ଥାଏ ସେ ହେଉଛି ଭାରତବର୍ଷ ସବୁଠୁ ଉପରେ, ତେଣୁ ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହେଇକି ଲୋକ ଏ ବାବା ଫାବାମାନଙ୍କର ଆଶ୍ରୟ ନେଉଛନ୍ତି, ଆଉ ଏମାନଙ୍କର ସରଳତାର ସୁଯୋଗ ଏ ବାବାମାନେ, ଭଣ୍ଡ ବାବାମାନେ ଦେଉଛନ୍ତି, ଯେଉଁଥିରେ କି ତା ଭିତରକୁ ଥରେ ଫସିଗଲେ ଯେମିତି ଆଉ କୌଣସି ପ୍ରକାର ବାହାରି ପାରିବେନି। ସେମାନେ ଏତେ ପ୍ରକାର କରୁଛନ୍ତି, ଯୌନ ନିର୍ଯାତନଠୁ ଆରମ୍ଭ କରି ସବୁ କରୁଛନ୍ତି, ତେଣୁ ବାହାରକୁ ଆସିଲେ ଲୋକଲଜ୍ଜା ଭାବରେ ସେମାନେ କହିପାରୁନାହାନ୍ତି, ତେଣୁ ବାଧ୍ୟ ହୋଇକି ତା ଭିତରେ ପଶିକିରି ସବୁ ଅନ୍ୟାୟ ଅତ୍ୟାଚାରକୁ ସହୁଛନ୍ତି। ଇଏ ବାବା ଆମର ଯେଉଁ ଆଜି ଧରା ହେଇଛନ୍ତି, ଉତ୍ତରପ୍ରଦେଶ ଏବେ ଧରା ହେଇଛନ୍ତି, ତା'ର ଇଏ ହେଉଛନ୍ତି ଜ୍ୱଳନ୍ତ ଉଦାହରଣ। ଏମିତି କେତେ ବାବା ଅଛନ୍ତି, ରାମ ରହିମଠୁ ଆରମ୍ଭ କରି
କେତେ ଭଣ୍ଡ ବାବା ଅଛନ୍ତି। ସରକାର ବି କୌଣସି ଏମାନଙ୍କର ଇଏ ଯେଉଁ ସାମ୍ରାଜ୍ୟ ବିସ୍ତାର କରୁଛନ୍ତି ସରକାରଙ୍କ ନଜରକୁ ଆସୁନି ତା ମାନେ ନୁହଁ, ସରକାରଙ୍କ ନଜରକୁ ଆସୁଛି କିନ୍ତୁ ସରକାରଙ୍କର ଗୋଇନ୍ଦା ସଂସ୍ଥା ସମସ୍ତ ସମ୍ପୂର୍ଣ୍ଣ ବିଫଳ, କାହିଁକିନା ସେମାନେ ଦେଖିବା ଦରକାର ଇଏ ଏଠି କ'ଣ ଇନକମ୍ ହେଉଛି ଯେ ଏତେ ଲୋକ ଏଠି ରହୁଛନ୍ତି ଖାଉଛନ୍ତି ଆଉ ଏଙ୍କର କାମ କ'ଣ। ଦେଖନ୍ତୁ ବାବାଙ୍କର କାମ କ'ଣ କ'ଣ କରୁଛନ୍ତି, ଆପଣ କ'ଣ କହିବେ ବାବାଙ୍କ ନାଁକୁ ନେଇକି ଯେଉଁ ଚର୍ଚ୍ଚା ହେଉଛି ବାବାମାନେ ଧୀରେ ଧୀରେ ସମାଜକୁ କଳୁଷିତ କରି ବଦନାମ କରୁଛନ୍ତି। ଶୁଣନ୍ତୁ, ଇଏ ହେଉଛି ହିନ୍ଦୁ ସମାଜ, ହିନ୍ଦୁ ସମାଜରେ ବାବାଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆମ ଭାରତ ବର୍ଷରେ ଚାରିଟା ଧାମ ଅଛି, ଚାରିଜଣ ଶଙ୍କରାଚାର୍ଯ୍ୟ ବି ଅଛନ୍ତି, ଯେଉଁଠି ହିନ୍ଦୁ ଧର୍ମରେ ଆମ ଓଡ଼ିଶାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି, ସେଠି ବାବାମାନଙ୍କର କୌଣସି ସ୍ଥାନ ନାହିଁ। ଯଦି ବାବାମାନଙ୍କୁ ନେଇକରି ଲୋକମାନେ ବାବାକୁ ଭଲ ପାଉଛନ୍ତି ତ ବାବାମାନଙ୍କ ପ୍ରକୃତ ଜୀବନଯାପନ ଶୈଳୀ କ'ଣ? ଟ୍ରାନ୍ସପରେନ୍ସି। ବାବାମାନେ ଗୋଟେ ଘର ଭିତରେ କାହିଁ ଘଣ୍ଟା ଘଣ୍ଟା ଧରି କବାଟ ବନ୍ଦ କରି ରଖିବେ, ବାହାରେ କାହିଁ ଲୋକ ଅପେକ୍ଷା କରିବେ କ'ଣ ପାଇଁ? ତାହେଲେ ତା ଭିତରେ ବାବା ଏମିତି କ'ଣ? ବାବାମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଟ୍ରାନ୍ସପରେଣ୍ଟ, ଆମେ ଫଳ ଆଧାର କରିବା, ରାସ୍ତା କଣ୍ଟାରେ ଶୋଇବା, ସେଭଳିଆ କିଛି ଆଭିପାତ୍ୟ ବିଳାସଭୂଷଣ ଜୀବନ ନାହିଁ। ଆଜିକାଲି ବାବାମାନେ ଆପଣ ଦେଖନ୍ତୁ ମର୍ସିଡ଼ିଜ୍ BMW ବୁଲୁଛନ୍ତି, ପୋଲିସ ବାଲା ତାଙ୍କୁ ପ୍ରୋଟେକ୍ସନ ନେଇଯାଉଛନ୍ତି, ବାବାକୁ କେହି ଛୁଇଁବେ ନାହିଁ, ବାବା ଏହା କରିବେ, ବାବା ସେୟା କରିବେ, ବାବା ଧ୍ୟାନରେ ଅଛନ୍ତି। ଏଇ ଯେଉଁ ଭାଣ୍ଡାମୀ, ଏଇ ଭାଣ୍ଡାମୀ ହେଉଛି ବାବାମାନଙ୍କର ପ୍ରକୃତ ବାବାର ପରିଚୟ ନୁହେଁ। ଦ୍ୱିତୀୟ କଥା, ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ପଞ୍ଜୀକରଣ କରନ୍ତୁ, ଓଡ଼ିଶା ଭାରତ ବର୍ଷରେ କେତେ ମଠ ରହିଲା, କେତେ ବାବାଙ୍କର ହାଇ ପ୍ରୋଫାଇଲ ଫାଇଭ ଷ୍ଟାର ହୋଟେଲରେ ବାବାମାନେ ଆଜିକାଲି ମିଟିଂ କଲେଣି। ବାବାମାନେ ଯଦି ଫାଇଭ ଷ୍ଟାର ହୋଟେଲରେ ମିଟିଂ କରିବେ ତାହେଲେ ଲୋକମାନଙ୍କ ମାନସିକତା କ'ଣ ହେବ? ବାବାମାନେ ଜଙ୍ଗଲରେ କରିବା କଥା, ବାବାମାନେ ଆଜିକାଲି ବିଳାସଭୂଷଣ ଷ୍ଟାଇଲରେ ବାପାମାନେ ହ୍ୱାଇଟ୍ ଡ୍ରେସ୍ ପିନ୍ଧି ଡିଜେ ଲଗେଇ ନାଚିଲେଣି ଏବଂ ବାବାମାନଙ୍କ ପାଇଁ ସ୍ୱତନ୍ତ୍ର ମାନେ କ'ଣ ଗୀତ ତିଆରି ହେଉଛି, ଯେଉଁଟାକି ଅସାଧୁ ଗୀତ, ଅଶ୍ଳୀ, ଯେଉଁ ଅଶ୍ଳୀଳ ଗୀତ ତିଆରି କରାହେଉଛି ବାବାମାନଙ୍କ ଉଦ୍ଦେଶ୍ୟରେ। ସେଠି ବାବାମାନେ ସେଲିବ୍ରେସନ କରୁଛନ୍ତି, ଝିଅମାନଙ୍କ ମୁହଁରେ ରଙ୍ଗ ବୋଳୁଛନ୍ତି, ଏଇଟା ବାବାର ପରିଚୟ ନୁହେଁ। ସେଥିପାଇଁ ଯେଉଁ କଥା ଆମେ ବର୍ତ୍ତମାନ ଚିନ୍ତା କରୁଛୁ, ମଡର୍ନ ଯୁଗରେ ସବୁ ବାବାଙ୍କୁ, କିଛି ବାବା ବି ଅଛନ୍ତି ଯେଉଁମାନେ ମାର୍ଗ ଦେଖାନ୍ତି, ଗୁରୁ ବୋଲି ସେମାନଙ୍କୁ ଗ୍ରହଣ କରାଯାଏ, କିନ୍ତୁ ଆଉ କିଛି ବାବାଙ୍କ ଯୋଗୁଁ ବଦନାମ ହେଉଛି। ସୁକ୍ତ ଲିଙ୍ଗରାଜ, ଆପଣଙ୍କ ପାଖକୁ ଆସିବେ, ଆପଣ ଏଇ ଯେଉଁ ପ୍ରବଚନ ଫବଚନ କେବେ ଯୋଗ ଦେଇଛନ୍ତି, ଯେଉଁ ବୀରେନ୍ଦ୍ରଙ୍କ ପ୍ରବଚନ? ନାଇଁ ଆଜ୍ଞା, ମୁଁ ସମ୍ପୂର୍ଣ୍ଣ ରୂପେ ଏ ଯେଉଁ ସାଧୁ ସନ୍ନ୍ୟାସୀ ଏମାନେ ଯେଉଁ ଭଣ୍ଡ ବାବାଙ୍କ କଥା ଆଜି ସବୁ ଉଠୁଛୁ, ମୁଁ ସମ୍ପୂର୍ଣ୍ଣ ରୂପେ ଏମାନଙ୍କୁ କେବେ ବି ବିଶ୍ୱାସ କରେ ନାହିଁ। ତେଣୁକରି ମୁଁ ଯେତେବେଳେ ଆମର ପ୍ରଫୁଲ୍ଲ ସାର୍ ଯେଉଁ କଥା କହିଲେ, ନିଶ୍ଚିତ ରୂପେ ତାଙ୍କ କଥା ତ ନିଶ୍ଚିତ ରୂପେ ମୁଁ ଗ୍ରହଣ କରିବି, କାରଣ ଦୀର୍ଘ 11 ବର୍ଷ ହେଲାଣି ଗଲାଣି, ମୁଁ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ନେଲିନି। ବାସ୍ତବ କଥା ହେଲା, ଯେତେବେଳେ ମୁଁ ଜାଣିଲି ଯେଉଁ ଗତ 2-3 ବର୍ଷ ହେଲାଣି ଯେଉଁଭଳି ଭାବରେ ଯେଉଁ ଭଣ୍ଡ ବାବାଙ୍କର କାରନାମା ସବୁ ପଦାଫାସ ହେଉଛି, ତାପରେ ମୁଁ ଯାଇ ତାଙ୍କ ମୋ ଭଉଣୀ ସହିତ ଯୋଗାଯୋଗ କଲି, ତାକୁ ପଚାରିଲି ବୋଲି କ'ଣ ଏସବୁ ଘଟଣା ଘଟୁଛି, କାହିଁକି ତୁ ଯୋଗାଯୋଗ କରିପାରୁନୁ ଆମ ସହିତ, ଆମେ ତା ସହିତ କଥାବାର୍ତ୍ତା ନା ନାଇଁ ନାଇଁ ସେ ଭଲରେ ଅଛି, ସେ ଆମେ ତା ସହିତ କଥାବାର୍ତ୍ତା ହେଉଛୁ, ଆମେ ମଝିରେ ମଝିରେ ମଧ୍ୟ ଯାଉଛୁ ତା ସହିତ କଥା ହେଉଛୁ। ସେଇ ସମୟଠୁ ତାର ମୋର ବର୍ତ୍ତମାନ ଏଇ ଝିଅ ଯେଉଁ ନେଇଛି ଭାଣିଜୀକି ଜାଣିଛୁ, ତା ସହିତ ମୋର ସମ୍ପର୍କ ତିକ୍ତତା ଆସିଯାଇଛି, ବର୍ତ୍ତମାନ ମୁଁ ତା ଘରକୁ ଯାଉନି, ସିଏ ମୋ ଘରକୁ ଆସୁନି। ହଁ ନିଶ୍ଚିତ ଭାବେ ସେଇ ଯୋଉ ଠାକୁରଙ୍କର ଫଟୋ ଫଟୋ କ'ଣ ଲକ୍ଷ୍ମୀ ନାରାୟଣ ସୋ କଲ୍ ଯୋଉ କରିକି ସବୁ ନିଶ୍ଚିତ ରୂପେ ଆପଣ ଯେ ଏମିତି ଭାବରେ ଲୋକଙ୍କୁ ଦିଆହଉଥିଲା ଯେ 2018 କ'ଣ ଏଇ ପୃଥିବୀ ଧ୍ୱଂସ ହେଇଯିବ, ଯେଉଁମାନେ ଏଇ ଯୋଉ ଅନୁଗାମୀ ହେବେ, ଏଇ ଯୋଉ ଭଣ୍ଡ ବାବା ବୀରେନ୍ଦ୍ର ଦେବ ଦୀକ୍ଷିତ ସେମାନେ ଯିଏ ତାଙ୍କର ଅନୁଗାମୀ ସେ ହିଁ କେବଳ ବଞ୍ଚିବେ ଆଉ ସମସ୍ତେ ମରିଯିବେ। ସୁଚିସ୍ମା ମ୍ୟାଡମ, ଏମିତି ଯୋଉ ବିଭିନ୍ନ ସମୟରେ କାହାକୁ କ'ଣ, କାହାର ଚାକିରି ହେଇଯିବ, କାହାର ବାହାଘର ହଉନଥିବ, ବାହାଘର ହେଇଯିବ, ଏମାନେ କରେଇଦେବେ, ଚାକିରି କରେଇଦେବେ, ଏଭଳି ଯୋଉ ଆଶା ଦେଇକି ଏଭଳି ଯେଉଁ ବିଶ୍ୱାସକୁ ଏମାନେ ବିଶ୍ୱାସରେ ବିଷ ଦିଅନ୍ତି, ଏମିତି ତାଙ୍କ ଉପରେ କାହିଁକି ବିଶ୍ୱାସ? ସେମାନେ କେମିତି ଏମିତି କରିଦେବେ, ଖାସ କରି ମହିଳାମାନେ, ବିଶେଷ କରି ମହିଳାମାନେ ଆଉ ଯୁବତୀମାନେ ଆପଣ ଯୋଉ କହୁଛନ୍ତି, ସେଥିପାଇଁ ମୁଁ ବି ଆପଣଙ୍କ ସାଙ୍ଗେ ସହମତି ଅଛି ଯେ ସେମାନେ ବେଶୀ ଅନ୍ଧବିଶ୍ୱାସର ଶିକାର ଏଇଥିପାଇଁ ହୁଅନ୍ତି ଯେ ଆପଣ ଦେଖନ୍ତୁ ମହିଳା ଏବଂ ପୁରୁଷମାନଙ୍କ ଭିତରେ ମହିଳାମାନେ ଆମର ମାନେ ଏଜୁକେସନ ଦେଖିବା ପାଇଁ ଗଲେ ମହିଳାମାନେ ଆମର ପଛରେ ଅଛନ୍ତି, ଆମେ ଭାରତବର୍ଷରେ ଦେଖିବା ପୁରୁଷମାନେ ସେମାନେ ବାହାରକୁ ଚାଲିଗଲେ, ଧର କୌଣସି ପାରିବାରିକ ସମସ୍ୟା ହେଲା, ଘରେ କୌଣସି ସମସ୍ୟା ହେଲା, ସେଥିରେ ପୁରୁଷ କ'ଣ ହେଉଛି ନା ବାହାରକୁ ଚାଲିଯାଉଛି, ତାର କ'ଣ ହେଉଛି ନା ତାର ଟାଇମଟା ଚାଲିଗଲା, ବିଭିନ୍ନ କାମ ଧନ୍ଦାରେ ଚାଲିଗଲା। ମହିଳାଟା ହେଲା ଘରେ ରହିଲା, ସେ ଭାବୁଛି ଯେ ମୁଁ ବୋଧେ ବାବାମାନଙ୍କ ଦ୍ୱାରା ଆଶ୍ରିତ ହେଇଗଲି, ପୂଜାପାଠ କଲି କି ମାନେ ସେମାନେ ଟିକେ ବିଶେଷ କରି ଆପଣ ଯଦି ଦେଖିବେ ସାଇକୋଲୋଜିକାଲି ବି ମହିଳାମାନେ ଟିକେ ମାନେ ଏଇସବୁ ଜିନିଷ ପୂଜା ପାଠ ଏସବୁ ବେଶୀ କରିଥାନ୍ତି ଏବଂ ସେମାନେ ଟିକେ ଏଇଟାକୁ ବେଶୀ ବିଶ୍ୱାସ କରନ୍ତି, ଆଉ ମାନେ କେବଳ ବାବା ବି ନୁହେଁ ଗଛକୁ ପୂଜା କରିଦିଅ, ଏଠି ଏମିତି ଟିକେ ହଳଦୀ ପାଣି ଦେଇଦିଅ, ସେଠି କରିଦିଅ, ଏଇ ଜିନିଷ ହେଇଯିବ, ବିଶେଷ କରି ମହିଳାମାନଙ୍କର ଏଇଟା ବି ଗୋଟିଏ ତାଙ୍କର ଏଇଟା ଗୋଟେ ମାନସିକତା ଥାଏ ଯେ ସେମାନେ ସବୁବେଳେ ତାଙ୍କର ପିଲାମାନଙ୍କ ପାଇଁ କିମ୍ବା ତାଙ୍କ ସ୍ୱାମୀ ପାଇଁ କି ଘରର ୱେଲବିଂ ପାଇଁ ସବୁବେଳେ ସେମାନେ ଚିନ୍ତା କରନ୍ତି, କିନ୍ତୁ ତା ମାନେ ନୁହେଁ ଯେ ନିଜର ଇଜ୍ଜତକୁ ଦେଇକି ଏସବୁ ଜିନିଷକୁ ଆକ୍ସେପ୍ଟ କରିବା କେବେ ବି ଏଇଟା ଉଚିତ ନୁହେଁ। ଆଉ ଗୋଟେ ଜିନିଷ ବି ଆସୁଛି, ଯେଉଁମାନେ ବି ଯୋଉ ଯେତେ ବି ବାବାଙ୍କ କଥା ଆସୁଛି ମୋଷ୍ଟ ପାୱାରଫୁଲ ସେମାନେ ମାନେ 14-15 ବର୍ଷ ପରେ ହିଁ ତାଙ୍କର ପର୍ଦ୍ଦାଫାସ ହେଉଛି, ତାଠୁ କୋର୍ଟଙ୍କ ଅର୍ଡର ପରେ ବିଭିନ୍ନ ସରକାର ନିଜ କବ୍ଜାରେ ରଖିଥାନ୍ତି। ବୀରେନ୍ଦ୍ରଙ୍କ ଆଶ୍ରମ କିଛି ପୁଲିସ କର୍ମଚାରୀଙ୍କ ଝିଅ
ରଥ ଆପଣଙ୍କ ପାଖକୁ ଆସିବି ଯୋଉଭଳି ଭାବେ ପ୍ରକୃତରେ ଯୋଉ ବାବାଙ୍କ ମାନଙ୍କ ପାଖକୁ ବିଭିନ୍ନ ଲୋକ ଯାଆନ୍ତି, ବିଭିନ୍ନ ବର୍ଗର ଯାଆନ୍ତି, ସେ ଯୁବକ ଯୁବତୀ ହୁଅନ୍ତୁ ବା ମହିଳା ହୁଅନ୍ତୁ ବା ବୃଦ୍ଧା ହୁଅନ୍ତୁ, ତ ସମସ୍ତଙ୍କ ମନରେ କିଛି ପାଇବାର ଆଶା ଥାଏ, କାହାର ଦୁରାଗ୍ୟ ରୋଗ ହେଇଛି ଭଲ ହେଇଯିବ, କା ପୁଅ ଚାକିରି କରିବ, କି ଝିଅର ଭଲ ବର ମିଳିବେ, ଏଇ ଆଶାରେ ଏମିତି ବିଶ୍ୱାସ ନେଇକି ସେମାନେ ଯାଉଛନ୍ତି ଆଉ ଯାହାର ଫାଇଦା ଉଠାଯାଉଛି, ଏଇଟା ଗୋଟେ ମାନସିକତାରେ ପରିବର୍ତ୍ତନ ଆସୁନି ଲୋକଙ୍କର। ଏଇଟା ଆପଣ ଗୋଟେ ସାଇକୋଲୋଜି ଅଫ୍ ସରେଣ୍ଡରିଂର କଥାଟା କହିଲେ, ସାଇକୋଲୋଜି ଅଫ୍ ସରେଣ୍ଡରିଂ, ଆତ୍ମନିବେଦନର ମାନସିକତା। ମୁଁ ଶୁଣିଲି ଯେ ଅମୁକ ଲୋକ ଯାଇଥିଲେ, ସମୁକ ଲୋକ ଯାଇଥିଲେ, ସମୁକ ଲୋକ ଯାଇଥିଲେ, ତାଙ୍କର ସବୁ ଏହା ସବୁ ହେଲା, ତେଣୁ ମତେ ସେ କହିଲା ଆଚ୍ଛା ତୁ ଟିକେ ଯାଉନୁ। ମୁଁ ସେଠୁ ଗଲି, ପରିବେଶକୁ ଦେଖିଲି, ଦେଖିଲି ବହୁତ ଲୋକ ଯାଉଛନ୍ତି, କିଏ ପୋଥି ପଢି ପକାଉଛି, କିଏ ବିଭୂତି ଦେଇଦେଉଛି, ଏମିତି ସବୁ ହେଇକି ସେଠୁ ଗଲେ। ଏବଂ ଅନେକ ଲୋକ ତା ଦେହରେ ବି ବହୁତ ବଡ ବଡ ଦରବାର ମେଲେଇକି ବସିଛନ୍ତି। ଓଡ଼ିଆ ବାବା ତ ବହୁତ କମ, ଓଡ଼ିଆ ବାବା ଓଡ଼ିଆ ଓଡ଼ିଶା ଲୋକ ସବୁଥିରେ ଗରିବ, ଆଗ ତ ବଙ୍ଗାଳୀ ବାବା ବହୁତ ଆସିଥିଲେ, ତାପରେ କିଛି ଦିନ ତେଲେଙ୍ଗା ବାବା ଆସିଲେ, ଆଉ ଏବେ ଗୁଜୁରାଟି ବାବା ବାହାରିଛନ୍ତି। ଏ ସବୁ ଯୋଉ ବାବା ବାହାରିଛନ୍ତି ଏମାନଙ୍କୁ ମଧ୍ୟ ରାଜନୈତିକ ନେତାମାନେ ନୋଟ୍ ଆଉ ଭୋଟ୍ ପାଇଁ ପ୍ରୋତ୍ସାହିତ କରିଲେ। ଆପଣ ଯୋଉଟା ପ୍ରଶ୍ନ କଲେ କାହିଁକି ଗଲେ, ଏଇଭଳି ଯେତେ ପାଞ୍ଚଟା ଲୋକ କହିଲେ ଅମୁକ କାର୍ଯ୍ୟଟା ହେଇଯିବ, ଅମୁକ ହବ, ଏଇ ଆଶାରେ ଗଲେ, ବଡ ଲୋକ କହୁଛନ୍ତି ମୋର ହେଇଯାଉଛି, ଲୋକ କହୁଛନ୍ତି ଯାହା କହିବି, ବିଭିନ୍ନ ପ୍ରକାର ଲୋକ, ଯିଏ ଜଗନ୍ନାଥଙ୍କର ଫଳ ପାଇଛି ସେ କହୁଛି ଜଗନ୍ନାଥଙ୍କ ପାଖକୁ ଯା, ଯିଏ ଶିବଙ୍କର ଫଳ ପାଇଛି ସେ କହୁଛି ଶିବଙ୍କ ପାଖକୁ ଯା, ମୁଁ ଜାଣିଛି ମୁଁ ଆର୍ତ୍ତଙ୍କ ପାଖକୁ ପଠେଇଦେଲେ ସେ ଟଚ୍ ଛୁଇଁକିରି ଭଲ କରିଦଉଛନ୍ତି, ମୁଁ ଯୋଉ କେତେଟା କଥା ଜାଣିନି, ମୁଁ ଯା ଦେଖ ପରୀକ୍ଷା କର। କିନ୍ତୁ ଇଏ ଇଏକୁ ସେମାନେ ଗୋଟେ ରାକେଟ, ଏଇ ଯୋଉ ଦୁର୍ବଳ, ଏଇ ଯୋଉ ମଣିଷ ଆଜି ଯୋଉ ଦୁର୍ବଳ ହେଇଯାଉଛି, ମହାନଗର ଭିତରେ, ମହାଯାନ୍ତ୍ରିକ ସଭ୍ୟତା ଭିତରେ, ବିଜ୍ଞାନ ବଳରେ ତମେ ଯେତେ ଉନ୍ନତି କରୁଛ ବୋଲି କହୁଛ, ଆମେ ଦେଖୁଛୁ ପ୍ରକୃତରେ ମଣିଷ ସେତିକି ଦୁର୍ବଳ ହେଇଯାଉଛି, ମଣିଷର ମାନସିକତାର ଦୁର୍ବଳତା ଆସୁଛି, ଏଇ ମାନସିକତାର ଫାଇଦା ନେଉଛନ୍ତି, ତେଣୁ ଏଇ ମାନସିକତାର ଫାଇଦା ନେଉଛନ୍ତି। କିନ୍ତୁ ଇଏ ହଉଛି ଗଭୀର ବିଶ୍ୱାସ, ଗାଢ ବିଶ୍ୱାସ। କିନ୍ତୁ ସାଇଣ୍ଟିଫିକାଲି କିଛି ଅଛି, ମାନେ ସପୋଜ କାହାର ଜବ୍ ହଉନି, ସେ ବାବାଙ୍କ ପାଖକୁ ଗଲେ ଜବ୍ ହେଇଯିବ, ଉଦାହରଣ ଦେଲେ ଆପଣ କହିଲେ ଯେ ମୁଁ ଯାଇଥିଲି ମୋ ଭାଇର ଅମୁକ ଜିନିଷଟା ହେଇଗଲା, ତେଣୁ ମୁଁ ଆପଣଙ୍କୁ ବିଶ୍ୱାସ କରେ, ତେଣୁ ଆପଣଙ୍କ ଭାଇର ହେଇଥିବ ବୋଲି ଜାଣିଲି। ତେଣୁ ଏଇ ଯୋଉ ପ୍ରଚୋଦିତ ପ୍ରଣୋଦିତ ହେଇକି ଯାଉଛନ୍ତି। ଏବଂ ଦ୍ୱିତୀୟ କଥା ହଉଛି ଯେ ଆମର ପ୍ରକୃତରେ ଯୋଉମାନେ ହଉଛନ୍ତି ପାରମ୍ପରିକ ଆଜ୍ଞା, ଦେଖନ୍ତୁ ଖ୍ରୀଷ୍ଟିଆନ ମାନଙ୍କର ସାର୍ବଭୌମ ଧର୍ମଗୁରୁ ଅଛନ୍ତି ପୋପ, ବୌଦ୍ଧ ମାନଙ୍କର ସାର୍ବଭୌମ ଧର୍ମଗୁରୁ ଅଛନ୍ତି ଦଲାଇ ଲାମା, ହିନ୍ଦୁ ମାନଙ୍କର ସାର୍ବଭୌମ ଧର୍ମଗୁରୁଙ୍କୁ ଏ ସରକାର କଣ କରିଛନ୍ତି, ରାଜନୈତିକ ଦଳ ମାନେ କଣ କରିଛନ୍ତି, ଆମର ଏଠି ଧର୍ମଗୁରୁ କରନ୍ତି, ବସପା କରେ, ଭାଜପା କରେ, କମ୍ୟୁନିଷ୍ଟ କମ୍ୟୁନିଷ୍ଟ ପାର୍ଟି କରେ, କଂଗ୍ରେସ ପାର୍ଟି କରେ, ଆମର ସବୁ ରାଜନୈତିକ ଦଳ ସବୁ ଗୋଟିଏ, ଆମର କିଛି ବାବା କିଛି ନାହିଁ, ଏମାନେ ବାବା ନୁହନ୍ତି, ଏମାନେ ମାଙ୍କର କିଛି ନାହିଁ, ଯିଏ ଚାହିଁଲା ସେ ବାବା, ନା ଯିଏ ଚାହିଁବ କଣ, ଆପଣ ଗଣ୍ଡେ ଲୋକ ପଇସା ଦେଇକି ଭୋଟ ମାରିକି ଦୋକାନ ମେଲେଇଛନ୍ତି, ଆପଣଙ୍କ ପାଖକୁ ଆସିବି, ପ୍ରକୃତରେ ଲୋକମାନେ ବାବାଙ୍କ ପାଖକୁ କାହିଁକି ଯାଆନ୍ତି? ମୁଁ ଗୋଟିଏ କଥା ଆପଣଙ୍କୁ କହିବି, କିଛି ଦିନ ତଳେ ଆପଣଙ୍କ ସବୁ ଚ୍ୟାନେଲ ମାନେ ଦୁଇ ଜଣ ବାବାଙ୍କର ବହୁତ ଖରାପ ଗାନ କରୁଥିଲେ, ଏହା ନା ନାହିଁ? କିନ୍ତୁ ଦେଖନ୍ତୁ ତା ଦେହରେ ଜଣେ ବାବା ଯେତେବେଳେ ଆସିଲେ, ଲୋକମାନେ କେଉଁ ପ୍ରକାର ସ୍ୱାଗତ କରିକି ତାଙ୍କୁ ନେଲେ, ଏବଂ ତାଙ୍କ ପରେ ସେଇ ପୂର୍ବରୁ ଭିଡ଼ ହେଲା। ଯଦି ଲୋକମାନେ କୌଣସି ବାବାଙ୍କ ଠାରୁ କିଛି ପାଉନଥାନ୍ତେ, ଶୁଖିଲା ଯାଆନ୍ତେ, ଆଜିକାଲି ଲୋକଙ୍କୁ ମଟନ ଭାତ ଡାକିଲେ ଖାଇବାକୁ ଯାଉ, କ'ଣ ପାଉଛନ୍ତି ଆଜ୍ଞା? ତେଣୁ ଯଦି କିଛି ଲୋକ ଉପକାର ନ ପାଆନ୍ତି, କାହା କତିକି ଯାଆନ୍ତି ନାହିଁ। ମାନେ ଉପକାର ମାନେ କ'ଣ ଉପକାର? ମାନେ ସପୋଜ ମୋର ଭଲ ଜବ୍ ହଉନି, ମୁଁ ବାବାଙ୍କ ପାଖକୁ ଗଲେ ଭଲ ଜବ୍ଟେ ପାଇଯିବି? ମୁଁ କହିପାରିବିନି, ନାଇଁ ମୁଁ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି, କିଏ କ'ଣ କରୁଛି ମୁଁ ଜାଣିନି, କିନ୍ତୁ ମୁଁ ଗୋଟିଏ କଥା ଆପଣଙ୍କୁ ଖାଲି କହିବି, ଦେଖନ୍ତୁ କିଏ କ'ଣ କରୁଛି ମୁଁ କହିପାରିବିନି, କାହା କଥାରେ ମୁଁ କହିପାରିବିନି, କିନ୍ତୁ ମୁଁ ଯୋଉ ମୋର ପାର୍ଟି ହେଲା, ରୋଗ ଭଲ କରେ, ରାତି 11 ଲୋକ ଆସି ଲାଇନ୍ରେ ଛିଡ଼ା ହେଉଛନ୍ତି, ଏଠି ଶହ ଶହ ଲୋକ ଲାଇନ୍ରେ ଛିଡ଼ା ହେଉଛନ୍ତି, ଆପଣ ଆସି ଦେଖିପାରିବେ ସବୁଦିନ ଏଠି ଲୋକ କେତେ ଭିଡ଼ ରହୁଛନ୍ତି, ଯଦି ମୋ କତିରେ ଲୋକ ଭଲ ନ ହଉଥାନ୍ତେ ଏତେ ଭିଡ଼ କାହିଁକି ହୁଅନ୍ତେ? ଆପଣ ନିଜକୁ ବାବା ବୋଲି ମାନୁଛନ୍ତି? ସାତ ଦିନ ଯାକ ପ୍ରବଳ ଭିଡ଼ ହଉଛି ମୋ ପାଖରେ, ବାହାର ଷ୍ଟେଟ, ବାହାର କଣ୍ଟ୍ରି, ଯୋଉଠି ଗଲେ ଆପଣ ନିଜକୁ ବାବା ବୋଲି ମାନୁଛନ୍ତି? ନା ମୁଁ ନିଜକୁ ବାବା ମାନେ, ମୁଁ ଆପଣ ଘୃଣା କରୁଛି ଯୋଉ ବାବା ଶବ୍ଦକୁ, ନା ମାନୁନି। ଆଚ୍ଛା ଆପଣ ନିଜକୁ ବାବା ବୋଲି? ଆଜ୍ଞା ମୋର ପରିବାର ଛୁଆ ପିଲା ଅଛନ୍ତି, ମଠ ନାହିଁ କି ଖଟ ନାହିଁ,
ମୋର ଆଶ୍ରମ ନାହିଁ, ମଠ ନାହିଁ, ଖଟ ନାହିଁ, ମୁଁ ଏ ଗଛ ଘର ତଳେ ବସୁଛି, ଗଛ ତଳେ ବସୁଛି, ଯିଏ ଯୋଉ ଡାକିଲା ଯାଉଛି, ସର୍ବମଧ୍ୟରେ ମୁଁ ସେବା କରୁଛି ଲୋକଙ୍କର। ଆପଣମାନେ ଦେଖିଲେ ବାବା ମାନେ କିନ୍ତୁ ଆପଣ କହୁଛନ୍ତି ଯେ ଯୋଉମାନଙ୍କ ପାଇଁ ତ ଅଭିଯୋଗ ଆସୁଛି, ଅଭିଯୋଗ ସେମାନେ ଦୋଷୀ ପ୍ରମାଣିତ ନ ହେଲା ଯାଏଁ କ୍ୱେଶ୍ଚିନ୍ ଉଠିପାରିବନି। ନା ମୁଁ ସେ କଥା କହିବିନି, ଆପଣ ଗୋଟିଏ କଥା କହିବି, ଭାରତ ହେଉଛି ହିନ୍ଦୁ ଧର୍ମର ଦେଶ ଯୋଉଠି ବାବା ମାନଙ୍କ ଦ୍ୱାରା ଏ ସଂସ୍କୃତି ଚାଲିଛି। ଆପଣମାନେ ଯୋଉଠି ଯାଆନ୍ତୁ, ଆଗରୁ କୋଉଠି ସ୍କୁଲ କଲେଜ ନଥିଲା କି ଆଶ୍ରମ କରିକି ଚାରିଶାଳି କରିକି ବାବାମାନେ ପାଠ ପଢ଼ି ମଣିଷ କରୁଛନ୍ତି। ସେତେବେଳେ ମେଡିକାଲ ନଥିଲା, ଏ ବାବାମାନେ ଲୋକମାନଙ୍କୁ ଆୟୁର୍ବେଦ ଦେଇ ଇଏ ଦେଇ ଚେର କରିଦେଇ ଭଲ କରୁଛନ୍ତି। ସେଇ ବାବାଙ୍କ ସଂସ୍କୃତି, ହନୁମାନ ହିମାଳୟରେ ଶହ ଶହ ହଜାର ହଜାର ବାବା ତପସ୍ୟାରେ ବସୁଛନ୍ତି। କିନ୍ତୁ ଏ ଜଣେ ଦୁଇ ଜଣ ନାଁରେ କାହିଁକି କହୁଛନ୍ତି? ଆପଣ କହିଲେ ରାମଦେବଙ୍କୁ ଜେଡ୍ ସିକ୍ୟୁରିଟି ଦିଆହେଇଛି, ଭାରତରେ କୋଟି କୋଟି ବାବା, କେତେଜଣ ବାବାଙ୍କୁ ସିକ୍ୟୁରିଟି ଜେଡ୍ ସିକ୍ୟୁରିଟି ଦେଇଛ? ଚପଲ ଖଣ୍ଡେ ପାଉନାହାନ୍ତି ପିନ୍ଧିବାକୁ। ତ ଆପଣ ମାନେ ଆପଣଙ୍କର ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ମୁଁ କହୁଛି ଯେଉଁମାନେ ଦୋଷୀ କୁହନ୍ତି ଦଣ୍ଡ ପାଆନ୍ତୁ, କିନ୍ତୁ ସବୁଟା ସମୂହଟାକୁ ଆପଣ ବଦନାମ କରନ୍ତୁ ନାହିଁ। ସମୂହ ମାନେ ଆମେ ଯେଉଁମାନେ ଏମିତି କାରନାମା କରିଛନ୍ତି ଆମେ ସେଇମାନଙ୍କୁ ହିଁ କହୁଛୁ, ଆମେ ସେଇମାନଙ୍କୁ ଏକ୍ସାମ୍ପଲ ଦଉଛୁ। ଆପଣ ଗୋଟିଏ କଥା କହିଲେ, ମୁଁ ଆପଣ ଗୋଟିଏ କଥା କହୁଛି, ଦିନ ଗୋଟାଏ ଦିନ ଭିତରେ ହଜାର ହଜାର ଲକ୍ଷ ଲକ୍ଷ ଆକ୍ସିଡେଣ୍ଟ ହେଉଛି। ଯେଉଁ ତା'ପରେ ଆମେ କୌଣସି ଗାଡ଼ିରେ ଚଢ଼ିବାନି, କୌଣସି ଗାଡ଼ିରେ କୁଆଡ଼େ ଯିବାନି। ଯେଉଁ ଡ୍ରାଇଭର ଦେଖିବା ତାକୁ ସନ୍ଦେହ କରିବା, ଭାଇ ଗାଡ଼ି ଆକ୍ସିଡେଣ୍ଟ କରିଛନ୍ତି ଜୀବନରେ ମୋତେ ପ୍ରମାଣ ଦେ, ତା'ପରେ ତ ଗାଡ଼ିରେ ବସିବି। ଆଚ୍ଛା ଯୋଉ ଠିକ୍ ଅଛି, ଯୋଉ ରୁଟ୍ରେ ଆକ୍ସିଡେଣ୍ଟ ହେବାର ଥିବ, ଯୋଉ ରାସ୍ତା ଖରାପ ସେଇ ରାସ୍ତାରେ ଆମେ ଜାଣିକି ଯିବା, ଆଉ ସେଥିରେ ବି ଆକ୍ସିଡେଣ୍ଟ ହେବା, ସେଇଟା ସେଇଟା ହିଁ ଆପଣ କହୁଛନ୍ତି? ନାଇଁ ନାଇଁ ନାଇଁ, ଆପଣ ଗୋଟେ ଉଦାହରଣ ଦେଲି, ଗୋଟେ ବାବାକୁ ଆପଣଙ୍କ ଚ୍ୟାନେଲ ମାନେ ବଦନାମ କରିଥିଲେ, ତାଙ୍କ କତିରେ ଶହ ଶହ ହଜାର ହଜାର ଲୋକ ଭିଡ କାହିଁକି ପୁଣି ହଉଛି? ଏଇଠି ଯୋଉ ବର୍ତ୍ତମାନ କହିଲେ ଯେ ଯୋଉ ବାବା ମାନଙ୍କ ଏଗେନଷ୍ଟ ଏଲିଗେସନ ଥିଲା, ସେମାନେ ଯେତେବେଳେ ବେଲ୍ ପାଇଗଲେ ଆସିଲେ, ତାଙ୍କୁ ସ୍ୱାଗତ କଲେ, ସେ ତାଙ୍କ ନିଜ ଲୋକ ହିଁ ସ୍ୱାଗତ କରିଛନ୍ତି। ବର୍ତ୍ତମାନ ଯୋଉ ସାର୍ କହୁଥିଲେ, ରଥ ସାର୍ କହୁଥିଲେ ଯେ ସେ ଗୋଟେ ସେମାନଙ୍କର ଗୋଟିଏ ସେମାନଙ୍କ ନିଜ ଦ୍ୱାରା ତିଆରି ହୋଇଥିବା ଗୋଟିଏ ଗୋଟେ ୱାର୍ଲ୍ଡ ତାଙ୍କର, ସେମାନେ କିଛି ଲୋକ ଆମେ ମାନେ ପାଇଗଲୁ, ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଗୋଟେ ଅନ୍ଧବିଶ୍ୱାସଟାକୁ କେମିତି ଆଗକୁ ନେବେ, ତାକୁ କେମିତି ପ୍ରଚାର ପ୍ରସାର କରିବେ, ସେମାନେ ୱେଲ୍ ଟ୍ରେଣ୍ଡ ବାବା ମାନଙ୍କ ଦ୍ୱାରା ହିଁ କିଛି ବେଶୀ ହରଉଛନ୍ତି। ଆପଣମାନଙ୍କ ଆଗରେ ହିଁ ସବୁ ପ୍ରମାଣ ଆପଣଙ୍କ ଆଗରେ ହିଁ ଅଛି। ଆପଣମାନେ ବର୍ତ୍ତମାନ ଯଦି ଆମର ଦୁଇ ବର୍ଷର ଟ୍ରେଣ୍ଡ ଦେଖିବେ, ପ୍ରତି ବୋଧେ ଦୁଇ ତିନି ଚାରି ମାସରେ ଆମର ଯୋଉ ବଡ଼ ବଡ଼ ଆତ୍ମଘୋଷିତ ବାବାମାନଙ୍କର ଏଇ ସ୍କାଣ୍ଡାଲ ଆସିଛି, ଆଉ ସମସ୍ତେ ଏଇ ଝିଅମାନଙ୍କ ଜଡିତ, ମାନେ ଏଇ ଆମର ଯୋଉ ଦୁଷ୍କର୍ମ ହଉ କିମ୍ବା ଯୋଉ ମହିଳାମାନଙ୍କ ପ୍ରତି ଅତ୍ୟାଚାର, ସେଇ ଗୋଟିଏ ମାନେ ଧାରା ହିଁ ଗୋଟିଏ। ତାହେଲେ ମୂଳ କାରଣ କୋଉଟା? ମୂଳ କାରଣ ହେଲା ଯେ ଅନୈତିକ ଯୋଉ ଚାଲିଛି, ଯୋଉ ରାକେଟ ଚାଲିଛି, ସେହାକୁ ବାବାଙ୍କ ନାଁରେ ପ୍ରୋତ୍ସାହନ ଦିଆଯାଉଛି, ଧର୍ମେନ୍ଦ୍ର ବଲାଙ୍ଗୀରରୁ। ଧର୍ମେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି, କଣ ରଖିବା ପାଇଁ ଚାହିଁବେ ପ୍ରତିକ୍ରିୟା? ଆମର ଯାହା ଟପିକ ଅଛି ଆଜି ବାବା ବଦନାମ, ଆମେ ସବୁ ବାବାଙ୍କୁ ନେଇ ପ୍ରଶ୍ନ ଉଠାଉନୁ, ସବୁ ଗୁରୁଙ୍କୁ ନେଇ ପ୍ରଶ୍ନ ଉଠାଉନୁ, କିନ୍ତୁ ଯୋଉମାନେ ଏମିତି କାମ କରୁଛନ୍ତି, ବ୍ୟଭିଚାର କରୁଛନ୍ତି, ତାଙ୍କୁ ନେଇ ଆମେ ପ୍ରଶ୍ନ ଉଠାଉଛୁ। ଧର୍ମେନ୍ଦ୍ର ସାର୍ ନମସ୍ତେ। ହଁ ନମସ୍ତେ, କୁହନ୍ତୁ। ଭାରତ ହେଉଛି ଗୋଟେ ଆଧ୍ୟାତ୍ମିକ ଦେଶ, ମୁନି ଋଷିର ଦେଶ। କେତେକ ଠକ ବ୍ୟକ୍ତି ମୁନି ଋଷି ନାମରେ ଭାରତର ସଂସ୍କୃତି ବଦନାମ କରିଚାଲିଛନ୍ତି, ଯାହାକି ଅତି ନିନ୍ଦନୀୟ। ତେଣୁ ଏପରି ଠକ ବାବାଙ୍କୁ ସରକାରଙ୍କ ତରଫରୁ ମାନେ ଯାହାକି ଅତି ନିନ୍ଦନୀୟ, ତେଣୁ ଏପରି ଠକ ବାବାଙ୍କୁ ସରକାର ତରଫରୁ ଉଚିତ ଦଣ୍ଡ ବିଧାନ କରିବା କଥା, ଆଜୀବନ ବିଭିନ୍ନ ସମୟରେ ବାବାମାନଙ୍କ କଥା ଆସୁଛି ବିଭିନ୍ନ ଜାଗାରେ, ଏ ବାବାଙ୍କ ଇଭିନ କେତେ ଜଣଙ୍କ ଗୋଟେ ଲିଷ୍ଟ ବି ଜାରି ହେଇଥିଲା, ସାତ ଆଠ ଜଣ ବାବାଙ୍କୁ ନେଇକି କେନ୍ଦ୍ର ସରକାର ଗୋଟେ ଲିଷ୍ଟ ଜାରି କରିଥିଲେ। କିନ୍ତୁ ବଡ଼ କଥା ହେଉଛି ଯେ ଯାଞ୍ଚ କୁହନ୍ତୁ, ଗାଇଡ୍ଲାଇନ୍ କୁହନ୍ତୁ, ତ ବାର ବର୍ଷ ପନ୍ଦର ବର୍ଷ ହେଲା ଆଶ୍ରମ ହେଉଛି, ସନ୍ଦେହଜନକ କଥା ହେଉଛି, କିନ୍ତୁ କାହାର ନଜର ରହୁନି, ଗାଇଡ୍ଲାଇନ୍ ରହିବା କଥା ଏ ଆଶ୍ରମ ଉପରେ, ଏମାନେ ବି ଆଇନର ପରିସରଭୁକ୍ତ ହେବା କଥା। ସୁକ୍ତ ମିଶ୍ର ଆପଣଙ୍କୁ ପଚାରୁଛି, ସୁକ୍ତ ରଥ ଆପଣଙ୍କୁ ପଚାରୁଛି, ଗାଇଡ୍ଲାଇନ୍ ସରକାର କଣ ରଖିବେ? ଗାଇଡ୍ଲାଇନ୍ ଆଗରୁ ଅଛି, ଆମର ଆଗରୁ ଅଛି ଗାଇଡ୍ଲାଇନ୍, କେଉଁଭଳି ଭାବରେ ଆସିବେ, କିଏ ଆସିବେ, କେମିତି ଆସିବେ, କୋଉଠିକି ଯିବେ, ତାର ଗୋଟେ ସଂସ୍ଥାନ କାର୍ଯ୍ୟ କରୁଛି। ତା ଦେହରେ ସେମାନେ ବେଦ ବେଦାନ୍ତ କେମିତି ପଢ଼ିବେ, ଉପନିଷଦ କେମିତି ପଢ଼ିବେ, ପୁରାଣ କେମିତି ପଢ଼ିବେ, ଲଣ୍ଡିତ ମସ୍ତକ ହେବେ, ସେମାନେ ଭୋଗ ବିଳାସରେ ରହିବେ ନାହିଁ, ତାଙ୍କୁ କେବେ କାହାଠୁ ଅର୍ଥ ଛୁଇଁବେ ନାହିଁ। ଆମ ପୁରୀରେ ଗୋବର୍ଦ୍ଧନ ପୀଠାଧୀଶ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଅଛନ୍ତି, ଆପଣ ଜାଣି ଦେଖିବେ ଯେ କୌଣସି ନାରୀକୁ ତାଙ୍କୁ ସ୍ପର୍ଶ କରିବା ପାଇଁ ସେ ଅନୁମତି ଦିଅନ୍ତି ନାହିଁ, ଯିଏ ମୁଣ୍ଡିଆ ମାର ଦୂରରୁ ଥାଏ ମୁଣ୍ଡିଆ ମାର। ତ ଇଏ ବାବା କଣ କରୁଛନ୍ତି? ଇଏ ମାନେ ହଉଛନ୍ତି ସବୁ ଇଂଲିଶ ବାବା, ତାଙ୍କର ମିଶନ ହଉଛି ହିନ୍ଦୁ ଖ୍ରୀଷ୍ଟିଆନ ମିଶନାରୀ। ଏମାନେ ପାଠ ଯଦି ସ୍କୁଲ କଲେଜ କରିବେ ଇଂଲିଶରେ ପଢେଇବେ,
ସପୋଜ ଗୋଟେ ଜାଗାରେ ଗୋଟେ ଜିଲ୍ଲାରେ ଗୋଟେ ଆଶ୍ରମ ହଉଛି, ସେଠି ଯାଇକି ନାବାଳିକା କୁହନ୍ତୁ ବା ଯୁବତୀ ମାନଙ୍କୁ ଟ୍ରେନିଂ ଦିଆଯିବାର କଥା କୁହାଯାଉଛି, ତ ସେଟା ଯାଞ୍ଚ ହବା ଦରକାର ବରାବର ସେଠି କଣ ହଉଛି ନ ହଉଛି। ଯଦି କିଏ କହୁଛି ମୁଁ ରୋଗ ଭଲ କରିଦଉଛି, ତ ସାଇଣ୍ଟିଫିକାଲି ସେଟା ବି ଯାଞ୍ଚ ହବା ଦରକାର। ମାନେ ଏଭଳି ଗୋଟେ ସ୍କୁଲ କରିବା ପାଇଁ ବାହାରିଲେ ମୁଁ ନା ନଉନି, ଏମିତି ବହୁତ ବିଶ୍ୱବିଦ୍ୟାଳୟ ଅଛି, ଖାଲି ଆଙ୍କର କାହିଁକି ଏମାନଙ୍କର କଣ ଯୋଗ୍ୟତା ଅଛି, ଏମାନେ କଣ ପାଠ ପଢଉଛନ୍ତି, ବରଂ ଓଲଟି ଅପର ପକ୍ଷରେ ଏମାନେ ଏମିତି ଭେଳିକି କରିକି ସବୁ କରିଛନ୍ତି ଯେ ତାଙ୍କୁ ସରକାରୀ ବଡ ବଡିଆ ଲୋକମାନେ ଯାଇକି ସେ ସମ୍ମିଳିତ ହଉଛନ୍ତି, ଆମକୁ ଭଲ ହଉଛି ବୋଲି ତାଳି ମାରୁଛନ୍ତି। ଅର୍ଥାତ୍ ସେମାନେ ପ୍ରକାରାନ୍ତରେ ସେମାନେ ଏଇଭଳି ଭାଣ୍ଡାମିକୁ ମଧ୍ୟ ସ୍ୱୀକୃତି ଦଉଛନ୍ତି, ସେ ଜାଣିନାହାନ୍ତି ଯେ ଧର୍ମ ସଂସ୍ଥାନ କଣ। ଯେଉଁମାନେ ପଢଉଛନ୍ତି ଯେମିତି ଯୋଗ୍ୟତା ଦରକାର, ଯେମିତି ଯେଉଁମାନେ ମିରାକିଲ ଦେଖଉଛନ୍ତି, କିଛି ମିରାକିଲ ହଉଛି, ଯାଞ୍ଚ ହବା ଦରକାର। କେବଳ ସେଇ ମିରାକିଲ ହିଁ ହଉଛି, ସେ ମିରାକିଲ ବି ଯାଞ୍ଚ ହବା ଦରକାର, ସବୁ ମିରାକିଲ ହଉଛି। ସିକ୍ତ ଆର୍ତ୍ତତ୍ରାଣ ଆପଣଙ୍କ ପାଖକୁ ଆସିବେ, ଯୋଉ ମିରାକିଲ ର ଦାବି କରାଯାଉଛି ସେଟା ବି ଯାଞ୍ଚ ହବା ଦରକାର, ସରକାର ତା ଉପରେ ବି ନଜର ରଖିବା ଦରକାର। ଆମେ ସ୍ୱାଗତ କରୁଛୁ, ଆମେ ସ୍ୱାଗତ କରୁଛୁ, ଶୁଣନ୍ତୁ, ମାନେ ସେ ମିରାକିଲ ବି ଜାଣୁଛୁ। ଏଇ ଜିନିଷ ଉପରେ ମେଡିକାଲ ସାଇନ୍ସ ରିସର୍ଚ୍ଚ କରୁ, ମେଡିକାଲ ସାଇନ୍ସ ନୂଆ ଦିଗନ୍ତ ପାଇବ। ଯଦି ଯୋଉ ମେଡିକାଲ ଫେରନ୍ତା ରୋଗ ଗୁଡ଼ାକୁ ଭଲ କରିପାରୁଛି ଦୈବୀ ଶକ୍ତିରେ, ମୋ ଉପରେ ମେଡିକାଲ ସାଇନ୍ସ ରିସର୍ଚ୍ଚ କଲେ ନୂଆ ଦିଗନ୍ତ ପାଇବ। ମୁଁ ତ ସବୁ ପ୍ରୋଗ୍ରାମରେ ମେଡିକାଲ ସାଇନ୍ସ ଆହ୍ୱାନ କରେ ଯେ ମୋ ଉପରେ ପରୀକ୍ଷା କରାଯାଉ, କିପରି ସମ୍ଭବ ହଉଛି ଅସମ୍ଭବ ଜିନିଷ ଗୁଡାକ, ଯାହାଦ୍ୱାରା କି ମେଡିକାଲ ସାଇନ୍ସ ଗୋଟେ ନୂଆ ଦିଗନ୍ତ ପାଇବ। ମୁଁ ତ ସ୍ୱାଗତ କରୁଛି, ଦୈବୀ ଶକ୍ତି ଅଛି ବୋଲି ତ ପ୍ରୁଫ କରି ଦେଖାଉଛେ। ହଁ ଅଛି ବୋଲି ତ ପ୍ରୁଫ କରି ଦେଖାଉଛେ, ଅଛି ଦୈବୀ ଶକ୍ତି ଅଛି। ତାମାନେ ଆପଣ ବି ଗୋଟେ ଆପଣ ବି ନିଜକୁ ସେମିତି ଲୋକ କେମିତି ଭଲ କରୁଛନ୍ତି ପୁରୁଷ ବୋଲି କହୁଛନ୍ତି ନା, ଆପଣଙ୍କ ପାଖେ ବି ଦୈବ ଶକ୍ତି ଅଛି, ଆପଣ ବି ଜଣେ ସେଇ ଅଂଶ ତାଙ୍କର। କହିଲେ ମୁଁ ଲୋକଙ୍କୁ ସେବା କରୁଛି। ପ୍ରଥମେ ଆପଣ କହିଲେ ଆପଣ ବାବା ନୁହନ୍ତି, କୌଣସି ଅଂଶ ଏଠି ନାହିଁ, କିଛି ନା ବାବା ନୁହନ୍ତି କିଛି, କିନ୍ତୁ ଆପଣ ପାଖେ ଦୈବ ଶକ୍ତି ଅଛି। ଆମେ ବାବା ନା ଲୋକଙ୍କ ସେବା କରୁଛୁ, ଦୈବ ଶକ୍ତି ଅଛି। ବାବାଙ୍କ କଥା କୁହନ୍ତୁ, ମୋ ସେବକର କଥା କାହିଁ କହୁଛନ୍ତି? ଆମେ ସେବା ତ ଆମେ ଦେଖିଲୁ, ଦେଶର ସେବା କରି ଦେଶ ତାକୁ ଲୁଟି କରିବା ଲୋକ ବହୁତ ଦେଖିଲୁ, ଆଉ ଆପଣଙ୍କୁ ଆମେ ସେମିତି ଦେଖିଲୁ? ସେଗୁଡା ବାଜେ କଥା ଗୁଡା ଶୁଣାନ୍ତୁନି, ମୂଳ କଥା ହଉଛି ଆଗ ମୂଳ ସମସ୍ୟାକୁ ଯାଆନ୍ତୁ। ଯଦି ଯିବେ ମତେ ଦେଖିବେ, ତାକୁ ଦେଖିବେ, ଏଗୁଡା ମତେ କୁହନ୍ତୁନି, ଅତି ଆପଣ ଇଏ ନୁହେଁ। ବର୍ତ୍ତମାନ ପ୍ରସଙ୍ଗ ଆସୁଛି ଯେ ବାବା ମାନେ ଯୋଉ ପ୍ରକାର କାଳାଙ୍କାରୀ କରି ଦେଶଟାକୁ ନଷ୍ଟ କରୁଛନ୍ତି ଏବଂ ସରକାର ଧର୍ମ ଦୈବୀ ଶକ୍ତି ଶକ୍ତି ଅଛି, ଏ ଶକ୍ତିର ପାୱାର ଅଛି, ଏଇଟା ବି ଲୋକମାନଙ୍କୁ ଲୋକମାନଙ୍କୁ ନଉନି ତାଙ୍କ ଆଡକୁ, ଯୋଉଟା କି ପରବର୍ତ୍ତୀ ଅବସ୍ଥାରେ ଭୁଲ ବି ପ୍ରମାଣିତ ହଉଛି, ଭୁଲ ହଉଛି, ଲୋକ ଜାଣୁଛନ୍ତି। ଯେପରି ସବୁ ଜିନିଷ ହେଲା ଲୋକଙ୍କର ଗୋଟେ ମାନସିକତା, ସହଜରେ ଆମେ କେମିତି କଣ ପାଇଯିବୁ, ଆମେ ଏଠି ଚାଲିଗଲୁ, ବାବାଙ୍କର ଆଶ୍ରିତ ହେଇଗଲୁ, ବାସ ବାବା ଏଇଟା କହିଦେଲେ ହେଇଗଲା, ହୁଏ ତ ସହଜ ସବୁବେଳେ ଆପଣ ଇଜି ଜିନିଷଟା ପଛରେ ଲୋକ ବେଶୀ ଗୋଡେଇ ହୁଅନ୍ତି। ସେଥିପାଇଁ ସବୁ ଜିନିଷଟା ଯୋଉ ଯାହା ବି କଳକାରନାମା ବି ହଉଛି ଆ ପଛରେ ଲୋକ ଜାଣିଛନ୍ତି। ଯୋଉ ବର୍ତ୍ତମାନ ଆମେ ଯୋଉ ବୀରେନ୍ଦ୍ର ବାବାଙ୍କ କଥା କହୁଛେ କିମ୍ବା ଯୋଉ ଯୋଉ ଆତ୍ମଘୋଷିତ ବାବାଙ୍କ କଥା କହୁଛେ, ଯୋଉ ସେ ଭିତରେ କଣ ହଉଛି ଲୋକ ଜାଣିନାହାନ୍ତି। ତାଙ୍କ ସାଙ୍ଗରେ ତୁଳନା କରନ୍ତୁନି, କାହିଁକି ନା ସିଏ କେବେ ନିଜକୁ କହିନାହାନ୍ତି, ସେ ନିଜକୁ ଆତ୍ମଘୋଷିତ କରିନାହାନ୍ତି, ସେ ଜଣେ ମହାପୁରୁଷ। ଲିଙ୍ଗରାଜ ବାବୁ ଆପଣ ଲିଙ୍ଗରାଜ ବାବୁ ଆପଣଙ୍କ ଏ ଯୋଉ ଦୈବୀ ଶକ୍ତି କଥା, ଏଇ ଯୋଉ ଦୈବୀ ଶକ୍ତିକୁ ନେଇକି ଆପଣଙ୍କର କେତେ ବିଶ୍ୱାସ? ଆପଣ କାରଣ ଆପଣଙ୍କ ଝିଆରି ଯାଇଛନ୍ତି, ଏମିତି ଦୈବୀ ଶକ୍ତିର ଟୋଟାଲ ଆଜ୍ଞା କୌଣସି ପ୍ରକାର ଦୈବୀ ଶକ୍ତିରେ ମୁଁ ବିଶ୍ୱାସ କରେନି। ଯେ କୌଣସି ଭାବରେ ଦୈବୀ ଶକ୍ତି ଅଛି, କିଏ କୁହନ୍ତି ମୁଁ କୋଉ ଦ୍ୱାରା ମନ୍ତ୍ର ଦ୍ୱାରା ଅନ୍ୟାନ୍ୟ ଦ୍ୱାରା କାହାକୁ ରୋଗ ଭଲ କରିଦେବି, କାହାକୁ ବିତ୍ତଶାଳୀ କରିଦେବି, ବା ଅନ୍ୟ କାହାକୁ କିଛି ଗୋଟେ ଆରୋଗ୍ୟ କରିଦେବି, ସେ ସମ୍ପୂର୍ଣ୍ଣ ରୂପେ ଲୋକଙ୍କୁ ଖାଲି ଭ୍ରାନ୍ତ ଧାରଣା ଦିଅନ୍ତି, ଲୋକମାନଙ୍କୁ ଠକିବା ମନବୃତ୍ତି ଏବଂ ନିଜର ଗୋଟେ ନ୍ୟସ୍ତ ସ୍ୱାର୍ଥକୁ ପୂରଣ କରିବା ପାଇଁ, ଲୋକମାନଙ୍କର ଭାବନା ସହିତ ଖେଳିକିରି ନିଜର ମାନେ କହିବାକୁ ଗଲେ ନିଜର ସ୍ୱାର୍ଥ ସିଦ୍ଧି କରିବା ପାଇଁ କି ସେ ଏଇଭଳି ମାନେ ଗୋଟେ ସୁଚିନ୍ତିତ ଯୋଜନା ଷଡ଼ଯନ୍ତ୍ର ସେ କରନ୍ତି। ଆଜି ତ ରଥ ସାର ଠିକ କଥା କହିବେ, ରଥ ସାରଙ୍କ ସହିତ ମୁଁ ଏକମତ ହେବି, ଯୋଉଭଳି ଭାବରେ ଗାଁ ଗହଳି ଗୋଟେ ଗୋଟେ ଆଶ୍ରମ ସବୁ ଖୋଲିକିରି ଯୋଉଭଳି ଭାବରେ ନାବାଳିକା ଝିଅମାନଙ୍କୁ ଯୁବତୀମାନଙ୍କୁ ସ୍ୱର୍ଗର ସବୁ ପରିକଳ୍ପନା ଦେଖେଇ ଦିଆଯାଉଛି, ଯାହାକି କି ଆମେ ଜାଣିଛୁ କି ନ ଜାଣିଛୁ କହିପାରିବାନି, କିନ୍ତୁ ତମେ ଏଥିରେ ଗଲେ ତମେ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବ, ତମେ କୁମାର ରହିଲେ ତମେ ଆର ଜନ୍ମରେ ପୁଣି ତମେ ଦେବୀ ଦେବତାର ଜନ୍ମ ହବ, ଏଇଭଳି ସବୁ ତାଙ୍କ ଭିତରେ ମନ ଭିତରେ ଛୋଟ ବେଳୁ ପୁରେଇ ଦିଆଯାଉଛି, ଯାହାଫଳରେ ଆଜି ପର୍ଯ୍ୟନ୍ତ ଏତେ କଳାକାରନାମା ବାହାରିବା ସତ୍ତ୍ୱେ ବି ବାବାମାନଙ୍କ ସମ୍ପର୍କରେ ସେମାନଙ୍କ ସେ ଭ୍ରାନ୍ତ ଧାରଣା ଆଜି ପର୍ଯ୍ୟନ୍ତ ଦୂର ହେଇପାରୁନି। ବରଂ ମୁଁ ଗୋଟେ ମହିଳାଙ୍କୁ କହିବି ଯେ କି ସେଇ ଗାଁର
ଯେ କି ନିଜ ଝିଅକୁ ଛାଡ଼ିଥିଲେ ସେଠିକି ବୁଲେଇ ନେବା ପାଇଁ କି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେତେବେଳେ ଜାଣିଲେ ଏଇସବୁ ଭଣ୍ଡ କାର୍ଯ୍ୟକ୍ରମ କରାଯାଉଛି ଯେତେବେଳେ ପୋଲିସର ଆଶ୍ରୟ ନେଲେ ପୋଲିସଙ୍କ ହାତ ଟେକି ଦେଲା ସେ ବାଧ୍ୟ ହେଇକି ପୁଣି ଆଉଥରେ ଓଡ଼ିଶା ହାଇକୋର୍ଟ ଆଶ୍ରୟ ନେଲେ ତାପରେ ସେ ଝିଅକୁ ତାକୁ ନେଇ ଆସିଲେ ମଧ୍ୟ ଲିଙ୍ଗରାଜ ମୁଁ ଫେରିବି ଆପଣଙ୍କ ପାଖକୁ କିନ୍ତୁ କଟକରେ ଆମ ପ୍ରତିନିଧି ନଭେଶ ଅଛନ୍ତି ସେ କିଛି ପ୍ରତିକ୍ରିୟା ନେଉଛନ୍ତି ଏଇ ଯୋଉ ବାବାମାନଙ୍କର କାରନାମା ସୋ କଲ୍ଡ ଆତ୍ମଘୋଷିତ ବାବାମାନଙ୍କର କାରନାମା ନେଇକି କ'ଣ କହୁଛନ୍ତି କଟକ ବାସିନ୍ଦା ଆସନ୍ତୁ ଶୁଣିବା ଓଡ଼ିଶାରେ ସୁର ସାରଥି ହୁଅନ୍ତୁ କିମ୍ବା ଜାତୀୟ ସ୍ତରରେ ଆଶ୍ରାମ ବାପୁ ହୁଅନ୍ତୁ ଏମାନେ ଗିରଫ ହୋଇ ଜେଲ୍ ଯାଉଛନ୍ତି ବିଭିନ୍ନ କଥା ଗଣମାଧ୍ୟମରେ ପ୍ରକାଶ ପାଉଛି କିନ୍ତୁ ୟା ପରେ ଏ ବାବା କଲଚର ବା ବାବାଙ୍କର ଯେଉଁ ସଂସ୍କୃତି ତାହା ବିଲୋପ ହେଉନି ଲୋକମାନେ ଧୀରେ ଧୀରେ ବାବାଙ୍କ ପାଖକୁ ଯିବା ପୁଣି ଆରମ୍ଭ କଲେଣି ଏବଂ ଠକେଇରେ ମଧ୍ୟ ଶିକାର ହେଉଛନ୍ତି ତେ ବାସ୍ତବିକ କ'ଣ ପାଇଁ ଏ ବାବାମାନଙ୍କ ପାଖକୁ ଲୋକମାନେ ଯାଆନ୍ତି ଏବଂ କ'ଣ କଲେ ଏଇ ବାବାମାନଙ୍କ କଲଚର ସମ୍ପୂର୍ଣ୍ଣ ଭାବେ ବିଲୋପ ହୋଇପାରିବ ମାନଙ୍କର ଭଣ୍ଡାମି ବା ଭାଣ୍ଡାମି ସବୁଦିନ ପାଇଁ ନଷ୍ଟ ହୋଇପାରିବ ସେ ସମ୍ପର୍କରେ ଆଲୋଚନା କରିବା ଆମ ସହିତ କିଛି ସାଧାରଣ ଲୋକ ଅଛନ୍ତି ପଚାରି ବୁଝିବା ମ୍ୟାଡ଼ାମ୍ କ'ଣ କହିବେ ଏ ଯେଉଁ ବାବା କଲଚରଟା ସୃଷ୍ଟି ହେଲା କ'ଣ ପାଇଁ ଜଣେ ଲୋକ ବାବାଙ୍କ ପାଖକୁ ଯାଏ ବାବାଙ୍କ ପାଖକୁ ଯାଆନ୍ତି ଲୋକ ଆତ୍ମବିଶ୍ୱାସ ଅଛି କି ଆମ ବାବାଙ୍କ ପାଖକୁ ଗଲେ ଆମର କିଛି ଉନ୍ନତି ହେଉଛି କି ସବୁ ଜିନିଷ ଆମେ ଫଳପ୍ରାପ୍ତ କରୁଛୁ ମନ୍ଦିର ତ ଡାଇରେକ୍ଟ ଠାକୁର ଶୁଣିପାରୁନାହାନ୍ତି ଏମାନେ ଶୁଣିପାରୁଛନ୍ତି ଏବଂ କିଛି ବିଶ୍ୱାସ ଜନ୍ମାଉଛନ୍ତି କି ଏ ଜିନିଷ କଲେ ଏଇଆ କଲେ ଏଇ ଦୀପ ଧୂପ ନ ଦେଇକି ଆମକୁ ଏଇ ମୁଦି ପିନ୍ଧିଲେ ଏଇ ପଥର ପିନ୍ଧିଲେ ଏଇଟା କଲେ ଏଥିପାଇଁ ଆମର ମଙ୍ଗଳ ହେବ ତୁମର ସବୁ ପୂର୍ଣ୍ଣ ପ୍ରାପ୍ତି ହେବ ସେଥିପାଇଁ ଲୋକ ଜୀବନ୍ତ ଠାକୁର ପାଖକୁ ଯାଉଛନ୍ତି କିନ୍ତୁ ଠକେଇର ବି ଶିକାର ହେଉଛନ୍ତି ତାର ଶିକାର ହେଉଛନ୍ତି ଯାହାର ଫଳପ୍ରାପ୍ତ ନେଉଛି ସେ ଆସିକି ବାହାରେ ପ୍ରଚାର ଅପପ୍ରଚାର କରୁଛି ତେଣୁ ସେମାନେ ଠକେଇର ଶିକାର ହେଉଛନ୍ତି କ'ଣ କଲେ ସାର୍ ଏଇସବୁ ସମସ୍ୟା ସମାଧାନ ହେଇପାରିବ ଲୋକମାନେ ଠକେଇ ବିଶେଷ କରି ମହିଳାମାନେ ଶୋଷଣର ଶିକାର ମଧ୍ୟ ହେଉଛନ୍ତି ବାବାମାନେ ହେଲେ ପ୍ରଚାର ଧର୍ମୀ ସେମାନେ ନିଜର କଲ୍ଟାକୁ ବଢ଼େଇବାକୁ ନିଜର ଚିନ୍ତାଧାରାଟାକୁ ବଢ଼େଇବାକୁ ଲୋକମାନଙ୍କ ମଧ୍ୟରେ ବହୁତ ପ୍ରଚାର ସୃଷ୍ଟି କରନ୍ତି କିନ୍ତୁ ଲୋକ ଯେତେବେଳେ ଏଠିକି ମନ୍ଦିରକୁ ସିଧା ଆସନ୍ତି ସେମାନେ ଦେଖନ୍ତି ଯେ ଆମେ ଠାକୁରଙ୍କୁ କହୁଛୁ ଠାକୁର ଶୁଣିପାରନ୍ତି ଆମେ ଜାଣୁଛୁ ଠାକୁର ଶୁଣନ୍ତି ସମସ୍ତଙ୍କ କଥା ଶୁଣନ୍ତି କିନ୍ତୁ ଠାକୁର କିଛି ନିଜେ ଡାଇରେକ୍ଟ ରିପ୍ଲାଏ ଦେଇପାରନ୍ତିନି କିନ୍ତୁ ସେଠି କ'ଣ ହେଉଛି ବାବା ଚାକଚକ୍ୟ ଭିତରେ ଥିଲେ ବି ସେ ଭକ୍ତକୁ ରିପ୍ଲାଏଟା ଦିଏ ତେଣୁ ଲୋକଙ୍କର କନଫିଡେନ୍ସ ସେଠି ଟିକେ ଅଧିକା ସେଇଥିଲାଗି ଆସେ କେମିତି କଲେ ଏମାନଙ୍କର ଦାଉରୁ ମୁକ୍ତି ମିଳିପାରିବ କ'ଣ ଆପଣ ପରାମର୍ଶ ରହିବ ଦେଖନ୍ତୁ ବାବାଙ୍କୁ ଅନ୍ଧ ଭାବେ ବିଶ୍ୱାସ କରିବା ଅନୁଚିତ ନିଜ ଉପରେ ନିଜ ଆତ୍ମବିଶ୍ୱାସ ସବୁବେଳେ ବିଶ୍ୱାସ କରିବା କଥା ଭଗବାନଙ୍କ ସବୁ ଦେବତା ତ ସବୁବେଳେ ଠାକୁର ଅଛନ୍ତି ସବୁବେଳେ ବ୍ରାହ୍ମଣ ହିଁ ମାଧ୍ୟମ ତେଣୁ ବ୍ରାହ୍ମଣଙ୍କ ଆମେ ନିଜ ଉପରେ ଆତ୍ମବିଶ୍ୱାସ ରଖିକି ସେ ଠାକୁରଙ୍କୁ ଡାକିବା ଠାକୁର ହିଁ ସେ ଅସୁବିଧାରୁ ଦୂର କରିପାରିବେ ଆପଣଙ୍କ କ'ଣ ପ୍ରତିକ୍ରିୟା ରହିବ ଏ ଯେଉଁ ବାବା କଲଚର ଆରମ୍ଭ ହୋଇଛି ଶେଷ ହେଉନାହିଁ ବହୁତ ବାବା ଗିରଫ ହୋଇ ଜେଲ୍ ଗଲେଣି ତଥାପି ଏ କଲଚର ସେମିତି ଚାଲିଛି ଏଇଟା କେତେ ଦୂର ଠିକ୍ ବା ଭୁଲ ମଣିଷଙ୍କ ଚିନ୍ତାଧାରା ବଦଳିଲେ ଅଟୋମେଟିକ୍ ସବୁ ବଦଳିଯିବ ଭରସା ବିଶ୍ୱାସ ଯେଉଁ କରୁଛନ୍ତି ବାବାଙ୍କ ଉପରେ ସେଇଟା ଭୁଲ କେତେବେଳେ ବଦଳିବ ସୁର ସାରଥି ବନ୍ଧା ହେଲେ ଜେଲ୍ ଗଲେ ଆହୁରି ବଦଳିବ ଫିର୍ ବି ମଣିଷ ବଦଳୁନାହାନ୍ତି କିଛି ଲୋକଙ୍କ ଚିନ୍ତାଧାରା ବଦଳିଲେ ଅଟୋମେଟିକ୍ ବଦଳିବ ଲୋକଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ଆସିଲେ ବାସ୍ତବିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଆସିବ କିନ୍ତୁ କେହି ବି ବୁଝିବାକୁ ନାରାଜ ଯେ ସୁର ସାରଥି ବନ୍ଧାଇ ଜେଲ୍ ଗଲେ ଏବଂ ଆଶ୍ରାମ ବାପୁ ଭଳି ଜଣେ ପ୍ରଖ୍ୟାତ ବାବା ଯିଏକି ନିଜକୁ ଭଗବାନଙ୍କର ଦ୍ୱିତୀୟ ରୂପ କହୁଥିଲେ ସେ ମଧ୍ୟ ଗଲେ ତାଙ୍କ ପ୍ରପର୍ଟି ମଧ୍ୟ ଆଟାଚ୍ ହେଲା ୟା ପରେ ଲୋକ ଅନ୍ଧ ଭାବେ ବିଶ୍ୱାସ କରୁଛନ୍ତି ଏବଂ ଶୋଷଣର ଶିକାର ମଧ୍ୟ ହେଉଛନ୍ତି ତେଣୁ ଯାହା ଆମେ ଆଲୋଚନା କଲୁ ନିଷ୍କର୍ଷ ଗୋଟିଏ କଥା ବାହାରିଲା ନିଜ ଉପରେ ଯଦି ବିଶ୍ୱାସ ରଖିବେ ତେବେ ସବୁ ସମସ୍ୟାର ସମାଧାନ ନିଜ ଭିତରୁ ହିଁ ଆସିବ ଏଇ ବାବାମାନଙ୍କର ପାଖକୁ ଯିବା ଅନୁଚିତ କାରଣ ଏଠାକୁ ଗଲେ ଶୋଷଣ ହିଁ ଶେଷରେ ମିଳିଥାଏ କଟକରୁ କ୍ୟାମେରାମ୍ୟାନ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି News18 ଓଡ଼ିଆ ଇଏ ଥିଲେ କଟକରୁ ନଭେଶ ମହାନ୍ତି ଶ୍ରୀକ୍ତ ଆର୍ତ୍ତତ୍ରାଣ ଆପଣଙ୍କ ପାଖକୁ ଆସିବି ଆପଣଙ୍କ ପାଖକୁ ଆସୁଥିବା ଯେଉଁମାନେ ଆସନ୍ତି ସବୁ କେଉଁ କେଉଁ ରୋଗ ସବୁ ଭଲ ହୁଏ ସେମାନେ କୁହନ୍ତି କେଉଁ କେଉଁ ରୋଗ ସବୁ ଆପଣ ଭଲ କରିଦିଅନ୍ତି ଆପଣଙ୍କ ଦୈବୀ ଶକ୍ତିରେ ବହୁତ ପ୍ରକାର ରୋଗ ଏଠି ଭଲ ହୁଏ ଆପଣଙ୍କର ଥରେ କରିଥିଲେ ୟୁଟ୍ୟୁବରେ କରିଥିଲେ ମୁଁ ପ୍ରୋଗ୍ରାମ ଆପଣ ପିନାକି ମହାନ୍ତି ସବୁ ରୋଗ ପାଇଁ ସେ ପ୍ରୁଫ କରି ଦେଖେଇଥିଲେ ଲୋକଙ୍କ ଠାରୁ ଭ୍ୟୁ ନେଇଥିଲେ ୟୁଟ୍ୟୁବରେ ଆଉ ମିରାକିଲ ପାୱାର ଦେଖେଇଥିଲେ ଲୋକମାନେ କେମିତି ଭଲ ହେଉଛନ୍ତି ଆପଣ କୋଉଠି କ'ଣ ଦେଖେଇଛନ୍ତି ସେଇଟା ଛାଡ଼ନ୍ତୁ ଆପଣ କ'ଣ କୋଉ କୋଉ ରୋଗର ନାଁ କୁହନ୍ତୁ ଠିକ କରନ୍ତୁ ସବୁ ରୋଗ ଆପଣ ଗୋଟେ କାମ କରନ୍ତୁ ଆପଣ ପଳାଇ ଆସନ୍ତୁ ଶନିବାର ମଙ୍ଗଳବାର ଭୁବନେଶ୍ୱର ଦେଖା ହେଉଛି ସ୍ପେସିଫିକ କହିବେନି ସବୁ ରୋଗ ପାଇଁ ଆମେ କରୁଛୁ ଆପଣ ଆସନ୍ତୁ ଏଠି ଲାଇଭ କ୍ୟାମେରାରେ କରିବା ଆମେ ଫେସ୍ କରିବୁ ଆମେ ଅନ୍ୟ ବାବା ଭଳିଆ ଡରିବାର ଲୋକ ନୁହଁ ଆପଣ ଗୋଟେ କାମ କରନ୍ତୁ କେତେବେଳେ ଆସନ୍ତୁ ଲାଇଭ କ୍ୟାମେରା ରଖନ୍ତୁ ଶହ ଶହ ରୋଗୀଙ୍କୁ ଦେଖିବେ ଟ୍ରିଟମେଣ୍ଟ କରୁଛି କ୍ୟାନ୍ସର ଫାଷ୍ଟ ସେଇଟା ତ ଆପଣ ସୋସିଆଲ ମିଡିଆରେ ଆପଣ ନିଜେ ପକାଉଛନ୍ତି ସେଇଟା ଆମେ ଦେଖୁଛୁ ଡିଭାଇନ ପାୱାର କ'ଣ କାମ କରେ
ଶନିବାର ମଙ୍ଗଳବାର ଏଇଠି ବସିକି ଲୋକଙ୍କ ଭିଉ ନେଇ ଦେଖନ୍ତୁ, ଆମେ ଆପଣଙ୍କୁ ଡାକୁଛୁ, ଆସନ୍ତୁ, ପ୍ରସ୍ତୁତ ଅଛୁ, ଆପଣ ଆସିକି ଏଠି ଦେଖନ୍ତୁ। ଆପଣ ଗୋଟେ ଆପଣ ଗୋଟେ କ୍ୟାନ୍ସର ଗୋଟେ ଭଲ ହଉଥିଲେ ତାହେଲେ ଲୋକ କେହି ମରନ୍ତେ ନାହିଁ। ନାଇଁ ନାଇଁ ସେଗୁଡ଼ା ଭଲ ତ ଲୋକ କେହି ମରନ୍ତେ ନାହିଁ ଦୁନିଆରେ। ଆପଣ ଶୁଣନ୍ତୁ, ଆମେ ଯେତିକି ରୋଗ ଭଲ କାମ କରନ୍ତୁ, କୌଣସି ଦିନ ଆସନ୍ତୁ ଏଠି, ଲୋକଙ୍କୁ ଡାଇରେକ୍ଟ ଲାଇଭ ଟ୍ରିଟମେଣ୍ଟ ନିଅନ୍ତୁ। ଆମେ ସବୁ ରୋଗ ପାଇଁ ଲେଖୁଛୁ, ସବୁ ରୋଗ। ଆପଣ ଗୋଟେ କଥା କହିଲେ, ଯେତେ ବଡ଼ ବଡ଼ ହସ୍ପିଟାଲ ଅଛି ଓଡ଼ିଶାରେ ସବୁ, ମୁଁ ଆପଣଙ୍କୁ ଗୋଟିଏ ପଦ କଥା ପଚାରିବି, ମୁଁ ଆପଣ ଆପଣ କହିଦେଉଛୁ, ଖାଲି ଗୋଟିଏ ପଦ କଥା ଶୁଣନ୍ତୁ, ଯେତେଟା ଓଡ଼ିଶାରେ ବଡ଼ ବଡ଼ ହସ୍ପିଟାଲ ଅଛି ସେ ସବୁ କ୍ୟାନ୍ସର ଭଲ କରିଦେଉଛନ୍ତି। ସବୁ ରୋଗକୁ ଟ୍ରିଟମେଣ୍ଟ କରାଯାଉଛି, ଭଲ ହେବାଟା ଅଲଗା କଥା। ଆପଣ ଗୋଟେ କାମ କରନ୍ତୁ, ମୁଁ କହିଲି ଯେତେଟା ବଡ଼ ମେଡିକାଲ ଅଛି ସବୁ ରୋଗୀ ଟ୍ରିଟମେଣ୍ଟ ହେବା ପାଇଁ ଯାଉଛନ୍ତି, କିନ୍ତୁ ଭଲ ହେଉଛନ୍ତି ନ ଭଲ ହେଉଛନ୍ତି ସେଇଟା ତ ପର କଥା, ଆପଣ ନିଜେ ମାନିଛନ୍ତି ଯେ ସମସ୍ତେ ଟ୍ରିଟମେଣ୍ଟ ହେବା ପାଇଁ ଯାଉଛନ୍ତି। ଭଲ ହଣ୍ଡ୍ରେଡ୍ ନାଇଁ ଏଠି ଅଛି, ମୁଁ ସେଇ କଥା ଆପଣ ଡାକୁଛି, ଆମ ମୁହଁରୁ ଶୁଣନ୍ତୁ ନାହିଁ, ନିଜ ପ୍ରଶଂସା ଆମେ ନିଜେ କରିବାକୁ ଚାହୁଁନୁ। ଆପଣ ଆସନ୍ତୁ ନିଜେ ଛିଡ଼ା ହେଇକି ଲୋକମାନଙ୍କୁ ଟ୍ରିଟମେଣ୍ଟ ନିଅନ୍ତୁ, ନିଜ ପେଜରେ ଆମେ ଚ୍ୟାଲେଞ୍ଜ କରୁଛୁ ଆପଣଙ୍କୁ। ଆପଣ ହିଁ ସେୟାର କରୁଛନ୍ତି ସୁଚିତ ମ୍ୟାଡମ, ନାଇଁ ନାଇଁ ଆମେ କରିବୁନି, ଆପଣ ଆସି କରନ୍ତୁ ନିଜେ। ଆପଣ ନାଇଁ ଆପଣ ମାନଙ୍କ ଚ୍ୟାନେଲ କାମ ହେଲା, କିଏ କୋଉଠି ଖରାପ କାମ କଲା ତାକୁ ବଦନାମ କରିବୁ। ସାତ ବର୍ଷ ହେଲା ଏଠି ମୁଁ ଲୋକଙ୍କୁ ସେବା କରୁଛି, କୌଣସି କୋଉ ବାବା ଟିକେ ଖରାପ କାମ କଲା ତାହେଲେ ଆପଣଙ୍କୁ ନା ଭଲ କାହାର କରିବେନି, ପ୍ରଶଂସା କାହାର ନାହିଁ, ଏବେ ଅନ୍ଧବିଶ୍ୱାସ ଏଇଟା। ରୋକ ଲଗାଇବା ପାଇଁ ଯେପରି ଭାବରେ ଆପଣ ଯୋଉ ଯୋଉ ବାବା ମାନେ ଯୋଉ ଯୋଉ ଏତେ ବଡ ବଡ ବାବା ଯୋଉ ସାମ୍ରାଜ୍ୟ କରୁଛନ୍ତି ତାପରେ ତାଙ୍କ ନଜର ଏହା କଥା, ଆଉ ପୋଲିସ ର ଗୁରୁଦାୟିତ୍ୱ ଅଛି, ଆଉ ତା ସାଙ୍ଗରେ ସବୁଠୁ ବେଶୀ ଅଛି ଆମ ପୋଲିସ ସଂକ୍ଷେପରେ। ନା ବର୍ତ୍ତମାନ ଆମର ସରକାର ପ୍ରକୃତରେ ନ୍ୟାୟ ନିୟନ୍ତ୍ରିତ ହେବା ଦରକାର, ଧର୍ମ ନିୟନ୍ତ୍ରିତ ହେବା ଦରକାର। ଇଏ ଯୋଉ ଭଣ୍ଡ ବାବାଙ୍କୁ କରିକି ରାଜନୈତିକ ଦଳ ମାନେ ଭୋଟ ନେବା ପାଇଁ ଆଉ ବ୍ୟବସାୟୀ ମାନେ ତାଙ୍କର ପଇସା କରିବା ପାଇଁ ଯୋଉ ଧନ୍ଦା ଚଲେଇଛନ୍ତି, ଦିସ୍ ମଷ୍ଟ ବି ଷ୍ଟପ୍ ଇମିଡିଏଟଲି। ଭଣ୍ଡ ବାବାଙ୍କ ବ୍ୟଭିଚାର କାରଣ ଥିଲା ଲୋକଙ୍କ ଦୁର୍ବଳ ମାନସିକତା, 45% ଦର୍ଶକ କହୁଛନ୍ତି ଲୋକଙ୍କ ଦୁର୍ବଳ ମାନସିକତା ଏଥିପାଇଁ ଦାୟୀ, 32% ଲୋକ କହୁଛନ୍ତି ପ୍ରଭାବଶାଳୀ ବ୍ୟକ୍ତିଙ୍କ ପୃଷ୍ଠପୋଷକତା ରହୁଛି ଏ ବାବାଙ୍କ ପ୍ରତି ଯୋଉଥିପାଇଁ ଏମିତି ବ୍ୟଭିଚାର ଘଟୁଛି, 23% ଲୋକ କହୁଛନ୍ତି ପୁଲିସ ଅବହେଳା କରୁଛି, କମ୍ପ୍ଲେନ୍କୁ ସିରିୟସ୍ଲି ନେଉନି ଯୋଉଥିପାଇଁ କି ବାବା ଭଣ୍ଡ ବାବାଙ୍କ ବ୍ୟଭିଚାର ବଢୁଛି। ଆଜିର ସଣ୍ଡେ ଡିବେଟ୍କୁ ଏଇଠି ରଖିବା, କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି ଏ ଭଣ୍ଡ ବାବାଙ୍କ ବ୍ୟଭିଚାର ଉପରେ କେବେ ରୋକ ଲାଗିବ। ସବୁ ବାବା ସବୁ ଗୁରୁ କେବେ ବି ଏଭଳି କରନ୍ତିନି, ଗୁରୁ ଯିଏ ମାର୍ଗଦର୍ଶକ, କିନ୍ତୁ ଯେଉଁମାନେ ନିଜକୁ ଆତ୍ମଘୋଷିତ ବାବା କହୁଛନ୍ତି, ଯେଉଁମାନେ କହୁଛନ୍ତି ଆମ ପାଖରେ ଦୈବୀ ଶକ୍ତି ଅଛି, ଯେଉଁମାନେ ନିଜକୁ ଭଗବାନଙ୍କ ରୂପ ବୋଲି କହୁଛନ୍ତି, ପ୍ରକୃତରେ ସେମାନେ କ'ଣ କରୁଛନ୍ତି ଏହା ଉପରେ ନିହାତି ନଜର ରହିବା ଦରକାର। ଆଜିର ସଣ୍ଡେ ଡିବେଟ୍କୁ ଏଇଠି ରଖିବା, ନମସ୍କାର।